ଦଶମ ଶ୍ରେଣୀରେ ଆମେ ପୁଣି ଜୀବ ବିଜ୍ଞାନରେ ନେଇକି ଆସିଛୁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଫାର୍ଷ୍ଟ ଚାପ୍ଟର ହେଉଛି ପୋଷଣ। ପୋଷଣରେ ଯେଉଁ କ୍ୱେଶ୍ଚନ୍ସ ଗୁଡ଼ିକ ଅଛି ତୁମର ବହିରେ, ସେଗୁଡ଼ିକ ପ୍ରଥମେ ଡିସ୍କସନ୍ କରିଦେବା। ସୋ ଚାଲ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ଟି ଅଛି, ଆଲୋକ ଶ୍ଲେଷଣ କ'ଣ? ସବୁଜ ଉଦ୍ଭିଦରେ ଏହି ପ୍ରକ୍ରିୟା କିପରି ହୋଇଥାଏ ବର୍ଣ୍ଣନା କର। ଏ କ୍ୱେଶ୍ଚିନ୍ଟି ମେ ବି ତୁମର 4 ମାର୍କସର ଆସିପାରେ, ବେଳେବେଳେ 2 ମାର୍କର ବି ଆସିପାରେ। ତ ଯେତିକି ମାର୍କ ଥିବ ସେ ଅନୁସାରେ କ୍ୱେଶ୍ଚିନ୍ଟି କରିବ, ଠିକ୍ ଅଛି? ତ ଚାଲ ସଲ୍ଭ କରିବା। ତ ଏଇଟା କହିବାକୁ ଚାହିଁବି, ପ୍ରଥମେ ପୋଷଣରୁ 7ରୁ 8 ମାର୍କର କ୍ୱେଶ୍ଚିନ୍ ଆସିବ, ଯେଉଁଥିରେ ତୁମର ଆରାଉଣ୍ଡ 4 to 5 କ୍ୱେଶ୍ଚିନ୍ସ ଆସୁଛି 1 ମାର୍କର। ବାକି 2 ମାର୍କର ଗୋଟିଏ କ୍ୱେଶ୍ଚିନ୍ ଆସିପାରେ ଯେଉଁଟାକି ଭେରି ସର୍ଟ କ୍ୱେଶ୍ଚିନ୍, ସେଇଟା ଆସିଲା ତ ଭଲ କଥା, ନହେଲେ ଏମିତି ବି ହୋଇପାରେ। ଡିଫରେନ୍ସ ଦର୍ଶାଅ, ପାର୍ଥକ୍ୟ ଦର୍ଶାଅ କହିକି ବି 2 ମାର୍କରୁ 3 ମାର୍କର କ୍ୱେଶ୍ଚିନ୍ ଆସିପାରେ, ସେଇଟା ବି ଗୋଟିଏ। ଓକେ, ତ 4ରୁ 5ଟି କ୍ୱେଶ୍ଚିନ୍ ଆସିବ 1 ମାର୍କର, ମାନେ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ଯେମିତି ମୁଁ ଆଗରୁ କହିଥିଲି। ଆଉ 2 ମାର୍କିଆ କ୍ୱେଶ୍ଚିନ୍ ବା 3 ମାର୍କିଆ କ୍ୱେଶ୍ଚିନ୍ ହୋଇପାରେ, ସେଥିରୁ ଗୋଟିଏ ଆସିବ ଏଇଟା ନ ତ ଏଇଟା, ଆଇଦର ଅର୍ରେ ପଡ଼ିବ। ସୋ ସେଇଟା ଭେରି ସର୍ଟ କ୍ୱେଶ୍ଚିନ୍ ହେବ, ଲଙ୍ଗ କ୍ୱେଶ୍ଚିନ୍ ଆମେ ଏଥିରୁ ଏକ୍ସପେକ୍ଟ କରୁନାହୁଁ। ଏଥିରୁ ସର୍ଟ କ୍ୱେଶ୍ଚିନ୍ ଗୁଡ଼ିଏ ଆସିବେ କାହିଁକି ନା ଗୁଡ଼ିଏ ଏନ୍ଜାଇମ୍ ରହୁଛି, ଗ୍ରନ୍ଥି ରହୁଛି, ଆଲୋକ ଶ୍ଳେଷଣ ପ୍ରକ୍ରିୟା ବି ବିଭିନ୍ନ ଟାଇପ୍ର ରହୁଛି, ସେଥିପାଇଁ ଆମେ ଏଠି ସେଇ ଜିନିଷ ଗୁଡ଼ିକ ସର୍ଟ କ୍ୱେଶ୍ଚିନ୍ସ ଗୁଡ଼ିକ ବେଶୀ ଏକ୍ସପେକ୍ଟ କରୁଛୁ। ତ ପ୍ରଥମ କ୍ୱେଶ୍ଚିନ୍ ଥିଲା ଆଲୋକ ଶ୍ଳେଷଣ କ'ଣ, ସବୁଜ ଉଦ୍ଭିଦରେ ଏହି ପ୍ରକ୍ରିୟା କିପରି ହୋଇଥାଏ ତାହା ବର୍ଣ୍ଣନା କର। ତ ବର୍ଣ୍ଣନା କରିବା ପାଇଁ ଚାଲ ଗୋଟେ ଭିଡ଼ିଓ ଦେଖିବା ଯେଉଁଥିରେ ମୁଁ ସେଇଟା ପୁରା ପ୍ରପର୍ଲି ତୁମମାନଙ୍କୁ ବୁଝେଇଛି, ଆଉ କେଉଁଠି କ'ଣ ଲେଖିବ ସେଇଟା ବି ମୁଁ ତୁମମାନଙ୍କୁ କହିବି। 6ଟି ଅଙ୍ଗାରକାମ୍ଳର ଅଣୁ, 12ଟି ଜଳର ଅଣୁ ସହିତ ହରିତ ଲବକର ଉପସ୍ଥିତିରେ, ଆଲୋକର ଉପସ୍ଥିତିରେ ମିଶିଲେ ସେମାନେ ଗ୍ଲୁକୋଜରେ ପରିଣତ ହେଉଛନ୍ତି। ଗ୍ଲୁକୋଜର ଫର୍ମୁଲା ହେଉଛି C6H12O6। ଗ୍ଲୁକୋଜର ଗୋଟିଏ ଅଣୁ 1 ଅଣୁ, ଆଉ 6ଟି ଜଳ ଅଣୁ ଓ 6ଟି ଅମ୍ଳଜାନ ଅଣୁ ଆମେ ପାଉଛେ। ଆଉ ଥରେ କହୁଛି, ରବର୍ଟ ହିଲ୍ 1937 ଖ୍ରୀଷ୍ଟାବ୍ଦରେ ବାହାର କଲେ ଯେ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାଟି ଆମେ ରାସାୟନିକ ପ୍ରତିକ୍ରିୟାରେ କିପରି ଲେଖିପାରିବା। 6ଟି ଅଙ୍ଗାରକାମ୍ଳ ଅଣୁ, 12ଟି ଜଳ ଅଣୁ ସହିତ ଆଲୋକ ଏବଂ ହରିତ ଲବକର ଉପସ୍ଥିତିରେ ପ୍ରତିକ୍ରିୟା କରିକି ତା ସହିତ ଆଉ ଯାହା ଦରକାର ସେଟା ଆମେ ପରେ ପଢ଼ିବା। ଗୋଟିଏ ଗ୍ଲୁକୋଜର ବା ଶର୍କରାର ଅଣୁ ପ୍ରସ୍ତୁତ ହେଉଛି, 6ଟି ଜଳ ଅଣୁ ଏଗେନ୍ ବାହାରି ପଡ଼ୁଛି ଏବଂ ଆଉ 6ଟି ବାହାରୁଛି ଅମ୍ଳଜାନର ଅଣୁ। କିନ୍ତୁ ତା ପୂର୍ବରୁ 1905 ଖ୍ରୀଷ୍ଟାବ୍ଦରେ ବ୍ଲାକମ୍ୟାନ୍ ବୋଲି ଜଣେ ବ୍ରିଟିଶ ବୈଜ୍ଞାନିକ କହିଥିଲେ, ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ହେଉଛି 2 ପ୍ରକାର, ଗୋଟିଏ ହେଉଛି ଆଲୋକ ପ୍ରକ୍ରିୟା, ଗୋଟିଏ ହେଉଛି ଅନ୍ଧକାର ପ୍ରକ୍ରିୟା। ଆଲୋକ ପ୍ରକ୍ରିୟାକୁ ଲାଇଟ୍ ରିଆକ୍ସନ୍ ମଧ୍ୟ କୁହାଯାଏ, ଅନ୍ଧକାର ପ୍ରକ୍ରିୟାକୁ ଡାର୍କ ରିଆକ୍ସନ୍ ବୋଲି କୁହାଯାଏ। ଡାର୍କ ରିଆକ୍ସନ୍ ମଲ୍ଟିପଲ୍ ଚଏସ୍ ବା ଫିଲ୍ ଇନ୍ ଦ ବ୍ଲାଙ୍କସ୍ ଆସିପାରେ। ଗ୍ରାନା କାହାକୁ କୁହନ୍ତି ବା ଥାଇଲଏଡ୍ର ଥାକକୁ, ହରିତ ଲବକରେ ଥାଇଲାକଏଡ୍ର ଥାକକୁ କ'ଣ କୁହନ୍ତି, ତାକୁ ଗ୍ରାନା ବୋଲି କୁହନ୍ତି। ବର୍ତ୍ତମାନ ଥାଇଲାକଏଡ୍ରେ ହିଁ ଆଲୋକ ପ୍ରକ୍ରିୟା ସମ୍ପାଦନ ହୁଏ। ତ ପିଲାମାନେ ଏଠି ମନେ ରଖ, ମୁଁ ଯେମିତି କହିଲି, ପ୍ରଥମେ ତୁମେ କହିବ ଯେ ଆଲୋକ ଶ୍ଳେଷଣ ପ୍ରକ୍ରିୟା କ'ଣ, ତାର ସମୀକରଣଟି ଲେଖିବ। ସମୀକରଣ ପରେ ତୁମେ ଲେଖିବ ଆଲୋକ ଶ୍ଳେଷଣରେ ଆମେ ଅନ୍ଧକାର ପ୍ରକ୍ରିୟା, ଆଲୋକ ପ୍ରକ୍ରିୟା 2 ପ୍ରକାର ରହୁଛି। ତାପରେ ନେକ୍ସଟ ପଏଣ୍ଟରେ ତୁମେ ଲେଖିବ ହରିତ ଲବକରେ ଥାଇଲାକଏଡ୍ ବୋଲି ଏକ ଚେପ୍ଟା ଥାକ ଥାକ ହୋଇକି ଥାଏ, ଯେଉଁଥିରେ ସେ ଥାକଟିକୁ ଗ୍ରାନା କୁହନ୍ତି ଏବଂ ହରିତ ଲବକରେ ଥିବା ରସକୁ ଷ୍ଟ୍ରୋମା ବୋଲି କୁହନ୍ତି, ଯେଉଁଟାକି ଅନ୍ଧକାର ପ୍ରକ୍ରିୟାରେ କାମରେ ଲାଗେ। ଥାଇଲାକଏଡ୍ଟି ଆଲୋକ ପ୍ରକ୍ରିୟାରେ କାମରେ ଲାଗୁଥିଲା ବେଳେ ଷ୍ଟ୍ରୋମାଟି ଅନ୍ଧକାର ପ୍ରକ୍ରିୟାରେ କାମରେ ଲାଗେ। ହରିତ ଲବକରେ ଯୋଉ ରସ ଜେଲି ଭଳିଆ ରହିଛି, ଯୋଉ ଥାଇଲାକଏଡ୍ ଏମିତି ଚେପ୍ଟା ହେଇକି ଥାକ ଥାକ ହେଇକି ରହିବ, ତ ଏମିତି ରହିବ, ମୁଁ ଚିତ୍ର ଯେମିତି ଦେଖୁ ସେମିତି ଥାକ ଥାକ ହେଇକି ରହିବ, ଯେମିତି ତମେ ପିଠା ଉପରକୁ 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 ଥୋଇଦେଲେ ସେ ଯେମିତି ଷ୍ଟାକ୍ ହେଇକି ଗୋଟେ ଥାକ ଭଳିଆ ଦେଖାଯିବ, ସେଇ ଭଳିଆ ହିଁ ଚେପ୍ଟା ଆକୃତିର ହରିତ ଲବକଗୁଡ ଗୋଟେ ଉପରେ ଗୋଟେ, ଗୋଟେ ଉପରେ ଗୋଟେ ଥାନ୍ତି, କିନ୍ତୁ ସେଗୁଡ଼ିକ ଗୋଟିଏ ଯେମିତି ଆମର ବର୍ତ୍ତମାନ ଏଇ କ୍ୱେଶ୍ଚିନ୍ ଏଥିରୁ ଯାହା ଯାହା କ୍ୱେଶ୍ଚିନ୍ ଆସିବ ସେଟା ଅଲରେଡି ମୁଁ ତୁମମାନଙ୍କୁ କହିସାରିଲିଣି, ସବୁ ସର୍ଟ କ୍ୱେଶ୍ଚିନ୍ ହିଁ ଆସିବ, ମାନେ 1 ମାର୍କ ହିଁ, ଯୋଉଟାକି ଆମ ଆଖିକୁ ଗ୍ରୀନ କଲର୍ ଦେଖାଯାଉଛି ବା ସବୁଜ କଲର୍ ଦେଖାଯାଉଛି। ତ ଆଲୋକ କ୍ଲୋରୋଫିଲ୍ ଅଣୁ ଉପରେ ପଡ଼ିଲେ କ'ଣ ହେଉଛି, ଅଣୁରେ ତାର ଶକ୍ତି ବଢ଼ିଯାଉଛି। ଶକ୍ତି ବଢ଼ିଗଲେ କ'ଣ ହେବ ତୁମେ ଜାଣିଛ, ମୁଁ ତୁମକୁ ରସାୟନ ବିଜ୍ଞାନରେ ବି କହିଛି, ଶକ୍ତି ବଢ଼ିଗଲେ ସେ କ'ଣ ହେବ ନା, ସେଥିରୁ ଗୋଟିଏ ଇଲେକ୍ଟ୍ରନର ସେମାନଙ୍କର ଗତି ବଢ଼ିଯିବ, ଗତି ବଢ଼ିଗଲେ ସେମାନେ ବାହାରିକି ବାହାରକୁ ବାହାରିବେ। ତ
ତ ସେଇ କଥାଟା ମୁଁ ଏଠି ବୁଝେଇବାକୁ ଚାହୁଁଛି ଯେ ଯୋଉ ଆଲୋକରୁ ଯୋଉ ଶକ୍ତିଟି ସେ ପାଇଲା କ୍ଲୋରୋଫିଲ୍ର ଅଣୁଟି, ସେଥିରେ ଅଣୁରେ ଉତ୍ତେଜନା ସୃଷ୍ଟି ହେଲା, ଫଳରେ ଗୋଟିଏ ଇଲେକ୍ଟ୍ରନ୍, ସେକେଣ୍ଡ ପଏଣ୍ଟରେ ଲେଖିବ ତୁମେ, ଇଲେକ୍ଟ୍ରନ୍ଟି ବାହାରିଗଲା ଥାଇଲାକଏଡ୍ର ଝିଲ୍ଲିରେ ଯାଇକି ପ୍ରବାହିତ ହେଲା ସେ। ଏଇଠି ପିଲାମାନେ କହି ରଖେ ଯେ ଯେଉଁ ମୁଁ ଏଠି ଡେସ୍କ୍ରିପ୍ସନ୍, ଏଇ ଭିଡ଼ିଓରେ ମୁଁ ଫୁଲି ଡେସ୍କ୍ରାଇବ୍ କରିଥିଲି ଆଲୋକ ପ୍ରକ୍ରିୟା ଆଉ ଅନ୍ଧକାର ପ୍ରକ୍ରିୟା, ଯଦି କୌଣସି ତୁଳନାତ୍ମକ ବିବରଣୀ ଦେଇନାହିଁ ତାହେଲେ ତୁମେମାନେ ସିଧା ଲେଖିପାରିବ, ଯେତେବେଳେ ସୂର୍ଯ୍ୟାଲୋକ ଉପସ୍ଥିତି ଅଛି ସେତେବେଳେ ହରିତ ଲବକ ସହ, ହରିତ ଲବକରେ ଥିବା କ୍ଲୋରୋଫିଲ୍ ଅଣୁ ଆଲୋକ ସହ ମିଶିକି ନିକୋଟିନାମାଇଡ୍, ଆଡେନାଇନ୍, ଡାଇକ୍ଲିଓନାଇଟାଇଡ୍, ଫସ୍ଫେଟ୍ ହେଉଛି, ଯେଉଁଟାକି ପରେ ବିଜାରଣ ହୋଇକି NADPH ହେଉଛି। ପ୍ରଥମେ ଲେଖିବ NADP ପ୍ଲସ୍, ଯେଉଁଟାକି ତୁମକୁ ଏତକ ପୁରା ଡେସ୍କ୍ରାଇବ୍ କରିକି ଲେଖିବା ଦରକାର ନାହିଁ, ତୁମେ ଲେଖିବ ଆଲୋକ ପ୍ରକ୍ରିୟାରେ ଆଲୋକ କ୍ଲୋରୋଫିଲ୍ ଅଣୁ ସହ ମିଶିକି ନିକୋଟାନାମାଇଡ୍, ଆଡେନାଇନ୍, ଡାଇକ୍ଲିଓନାଇଟାଇଡ୍, ଫସ୍ଫେଟ୍ ପ୍ଲସ୍ ହେଉଛି, ଯେଉଁଟା ବିଜାରଣ ଘଟିକି NADPH ଘଟୁଛି। ତାପରେ ନେକ୍ସଟରେ ତୁମେମାନେ ଲେଖିବ, ନେକ୍ସଟରେ ତୁମେମାନେ ଲେଖିବ ଯେଉଁଠି ଆଲୋକ ଶ୍ଲେଷଣ ଶକ୍ତି କେଉଁଠି ଷ୍ଟୋର୍ ହୋଇକି ରହୁଛି, ଷ୍ଟୋର୍ ହୋଇକି ରହୁଛି ATPରେ, ATP ଯେଉଁଟାକି ଅନ୍ଧକାର ପ୍ରକ୍ରିୟାରେ ବ୍ୟବହୃତ ହୋଇବ, କାହିଁକିନା ଆଡେନୋସିନ୍ ଡାଇଫସ୍ଫେଟ୍, ATPase ଏନ୍ଜାଇମ୍ ଦ୍ୱାରା ଆଡେନୋସିନ୍ ଡାଇଫସ୍ଫେଟ୍ ଟି, ଆଡେନୋସିନ୍ ଟ୍ରାଇଫସ୍ଫେଟ୍ ATP ଯେଉଁଟାକି ଉଚ୍ଚ ଶକ୍ତି ସମ୍ପନ୍ନ, ସେଇଟା ATP NADPH ସହିତ ମିଶିକି ଆଲୋକ ଶ୍ଲେଷଣ ଶକ୍ତିରେ ବ୍ୟବହାର ହେଉଛି ପରେ ଅନ୍ଧକାର ପ୍ରକ୍ରିୟାରେ। ଏହା ନିମ୍ନ ଶକ୍ତି ସମ୍ପନ୍ନ ଏକ ରାସାୟନିକ ଯୌଗିକ, ଯେଉଁଟା ATPase ଏନ୍ଜାଇମ୍ ଦ୍ୱାରା ବିଜାରିତ ହୋଇକି ଆଡିନୋସିନ୍ ଟ୍ରାଇଫସ୍ଫେଟ୍ ହୋଇଯାଏ। ଡାଇଫସ୍ଫେଟ୍ରୁ ତୁମେ ଟ୍ରାଇଫସ୍ଫେଟ୍ ଲେଖିବ, ସେଇଟା ATP, ଯାହାର ଉଚ୍ଚ ଶକ୍ତି, ଉଚ୍ଚ ଶକ୍ତି ମାନେ ଏଇଟା ଅନ୍ଷ୍ଟେବୁଲ୍, ସୋ ଏଇଟା ବି ଉଚ୍ଚ ଶକ୍ତି, ଏଇଟା ନିମ୍ନ ଶକ୍ତି, ନିମ୍ନ ଶକ୍ତି ସହ ଉଚ୍ଚ ଶକ୍ତି ମିଶିକି ଆଲୋକ ଶ୍ଲେଷଣ ଶକ୍ତି ଉତ୍ପନ୍ନ କରନ୍ତି ବା ଆସିମିଲେସନ୍, ଆସିମିଲେଟରୀ ପାୱାର ଗଠନ କରନ୍ତି। ଉଭୟ ATP, ATP ହେଉଛି ଉଚ୍ଚ ଶକ୍ତି ସମ୍ପନ୍ନ, NADPH ହେଉଛି ନିମ୍ନ ଶକ୍ତି ସମ୍ପନ୍ନ, ଦିଟା ଯାକ କମ୍ବାଇନ୍ କରିକି ଆଲୋକ ଶ୍ଲେଷଣ ଶକ୍ତି ପ୍ରଡ୍ୟୁସ୍ କରନ୍ତି ଏବଂ ଏହା ରାସାୟନିକ ଶକ୍ତି ରୂପରେ ସଞ୍ଚିତ ହୋଇକି ରୁହେ। ସଞ୍ଚିତ ହୋଇକି ରହିଲେ କ'ଣ କରନ୍ତି ସେମାନେ, ସେମାନେ ଅନ୍ଧକାର ପ୍ରକ୍ରିୟାରେ ବ୍ୟବହୃତ ହୁଅନ୍ତି, ହେଉଛି ଷ୍ଟେବଲ୍ ହେବାକୁ ନ୍ୟୁକ୍ଲିଓଟାଇଡ୍ NADP। ଏହାର ବିଭିନ୍ନ ନାଁ ଅଛି, ଆଉ ଦୁଇଟା ନାଁ ଅଛି, ଏନ୍ଜାଇମ୍ ପ୍ରକ୍ରିୟା ବି କୁହାଯାଏ ଏବଂ କେଲଭିନ୍ ଚକ୍ର ମଧ୍ୟ କୁହାଯାଏ। କାହିଁକି କେଲଭିନ୍ ଚକ୍ର କୁହାଯାଏ, ଏହାକୁ ମେଲଭିନ୍ କେଲଭିନ୍ ନାମକ ଜଣେ ବୈଜ୍ଞାନିକ ଆବିଷ୍କାର କରିଥିଲେ, ସେଥିପାଇଁ ଏହାକୁ କେଲଭିନ୍ ଚକ୍ର ବୋଲି କୁହାଯାଏ। ବର୍ତ୍ତମାନ ଆଲୋକ ପ୍ରକ୍ରିୟାରେ ଆମେ ଯେଉଁ ଆଲୋକ ଶ୍ଳେଷଣ ଶକ୍ତି ପାଇଛେ ତାହା ଅନ୍ଧାର ପ୍ରକ୍ରିୟାରେ ୟୁଜ୍ ହୁଏ। କେମିତି ୟୁଜ୍ ହୁଏ, ଏହା କାର୍ବନ୍ ଡାଇଅକ୍ସାଇଡ୍କୁ ଗ୍ଲୁକୋଜ୍ରେ ପରିଣତ କରେ। କାର୍ବନ୍ ଡାଇଅକ୍ସାଇଡ୍ ସେ ଚାହିଁଲେ ବାହାରୁ ବି ନେଇପାରିବ, ଚାହିଁଲେ ବାହାରୁ ନେବ, କାହିଁକି ଆମେ ତ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଜାଣିଛେ ଯେ ସେ ଛାଡୁଛି କ'ଣ, ଅମ୍ଳଜାନ ହିଁ ଛାଡୁଛି। ତ ବାହାରୁ କାର୍ବନ୍ ଡାଇଅକ୍ସାଇଡ୍ ଆଣିକି ସୂର୍ଯ୍ୟାଲୋକ ଗଲା ପରେ ବି ସେ ତାକୁ ଗ୍ଲୁକୋଜ୍ରେ ପରିଣତ କରିପାରିବ, କିନ୍ତୁ ଏହା ସବୁବେଳେ ଆଲୋକ ପ୍ରକ୍ରିୟା ସାଙ୍ଗରେ ସାଙ୍ଗରେ ହିଁ ଚାଲିଥାଏ। ସେଥିପାଇଁ ଯୋଉଠି ଯୋଉଠି ସୂର୍ଯ୍ୟାଲୋକ ମଧ୍ୟ ପଡ଼େ ନାହିଁ ସେଠି ମଧ୍ୟ ସେମାନେ ଫଟୋସିନ୍ଥେସିସ୍ ନ କଲେ ମଧ୍ୟ ଡାର୍କ ରିଆକ୍ସନ୍ ସାହାଯ୍ୟରେ ବା ଅନ୍ଧକାର ପ୍ରକ୍ରିୟା ସାହାଯ୍ୟରେ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି। ସବୁବେଳେ ପିଲାମାନେ ମନେ ରଖ, ଜୈବ ତ୍ୱରକ ମଧ୍ୟ କୁହାଯାଏ। କାହିଁକି କୁହାଯାଏ ନା, ଏହା ଗୋଟିଏ ରାସାୟନିକ ପ୍ରତିକ୍ରିୟାକୁ ଅଧିକ ଗତି, ଏମିତି କ୍ରମଶଃ ହୋଇକି ତାପରେ ଲାଷ୍ଟକୁ କିଛି ସମୟ ପରେ ଏହା ଗ୍ଲୁକୋଜ୍ରେ ପରିଣତ ହୁଏ। ଡାଇରେକ୍ଟଲି ଆମେ ଯେମିତି ସେଠି ଲେଖିଥିଲେ ଗୋଟେ ସମୀକରଣ, ତ ପିଲାମାନେ ମୁଁ ଯେମିତି କହିଲି ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଯେଉଁଟା ଡିସ୍କସନ୍ କଲେ ଯେ ଆଲୋକ ଶ୍ଳେଷଣ ପ୍ରକ୍ରିୟା କ'ଣ, ପ୍ରଥମେ ଲେଖିବ ତାର ସଂଜ୍ଞାଟି ଲେଖିବ, ସଂଜ୍ଞା ସହିତ ତୁମେ ସମୀକରଣଟି ଲେଖିବ ଯେମିତି ଭିଡ଼ିଓରେ ମୁଁ ଦେଖାଇଛି, ତାପରେ ତାର ପ୍ରକାରଭେଦଟି ଲେଖିବ। ପ୍ରକାରଭେଦ ଲେଖି ସାରିଲା ପରେ ଆଉ ତୁମକୁ ଯଦି ତୁଳନାତ୍ମକ ବିବରଣୀ ଦିଆଯାଏ ନାହିଁ ତାହେଲେ ଆଲୋକ ପ୍ରକ୍ରିୟାଟି କ'ଣ ତାର ତୁମେମାନେ ସଂଜ୍ଞା ଦେବ। ସଂଜ୍ଞା ଦେବା ସହିତ
ତାର ଇମ୍ପୋର୍ଟାନ୍ସ ହଉ କ'ଣ କେତେବେଳେ ହେଉଛି, ମାନେ ଦିନବେଳେ ଖାଲି ସମ୍ପାଦିତ ହୋଇପାରିବ ଆଲୋକ ପ୍ରକ୍ରିୟା ବୋଲି ଲେଖିବ, ଏବଂ ଅନ୍ଧକାର ପ୍ରକ୍ରିୟାଟି ଆଲୋକ ପ୍ରକ୍ରିୟା ସାଙ୍ଗରେ ଚାଲିଥାଏ, ଏବଂ ଏଇଟା ମଧ୍ୟ ସେମ୍ ଜିନିଷ କରେ, ସଂଜ୍ଞା ଲେଖିବ କିନ୍ତୁ ଏଇଟା ସବୁବେଳେ ଚାଲିଥାଏ ଏବଂ ଆଲୋକ ପ୍ରକ୍ରିୟା ସାଙ୍ଗରେ ମଧ୍ୟ ଚାଲିଥାଏ ବୋଲି ଲେଖିବ। ତ ଏଠି ଯାହା ଯାହା ତୁମେ ମାନେ ଏଇଠି NADPH-ଟା ଲେଖିବ, ଆଉ ସେଥିରୁ ATP ଷ୍ଟୋରେଜ୍ ହେଲା ବୋଲି ଲେଖିବ, ସେଇ ATP-ଟି ଅନ୍ଧକାର ପ୍ରକ୍ରିୟାରେ ୟୁଜ୍ ହେଉଛି ବୋଲି ଲେଖିବ। ସୋ ଭିଡ଼ିଓଟି ବି ତୁମେ ମାନେ ରେଫର କରିପାରିବ, ତା ଛଡ଼ା ବହିରେ ମଧ୍ୟ ତୁମର ଲେଖାଯାଇଛି, ସେଇଟା ମଧ୍ୟ ରେଫର କରିକି ଲେଖିପାରିବ। କେମିତି ଲେଖିବ ସେଇଟା ମୁଁ ଦେଖାଇଦେଲି, ଏଇଟା ଆରାଉଣ୍ଡ 4 ମାର୍କସ୍ର କ୍ୱେଶ୍ଚିନ୍ ଆସିପାରେ, ବା ଏମିତି ବି ହୋଇପାରେ ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା ଭିତରେ ଗୋଟିଏ ପାର୍ଥକ୍ୟ ଦର୍ଶାଅ ବୋଲି ପଢ଼ିପାରେ। ସୋ ଏଇଟା ଫାର୍ଷ୍ଟ କ୍ୱେଶ୍ଚିନ୍ ସରିଲା, ଫାର୍ଷ୍ଟ କ୍ୱେଶ୍ଚିନ୍ଟା ବହୁତ ସମୟ ନେଇଗଲାଣି, ସେକେଣ୍ଡ କ୍ୱେଶ୍ଚିନ୍ଟି ପଢ଼ିବା। ସେକେଣ୍ଡ କ୍ୱେଶ୍ଚିନ୍ଟି ତୁମର କ'ଣ ଦେଇଛି, ଖାଦ୍ୟର ପ୍ରକାର ଭେଦ ଉଦାହରଣ ସହ ବୁଝାଅ। ପିଲାମାନେ ଯେତେବେଳେ ଖାଦ୍ୟର ପ୍ରକାର ଭେଦ କଥା କହିବା, ମୁଁ ତୁମକୁ ଅଲରେଡ଼ି ତା ବିଷୟରେ ଭିଡ଼ିଓ ଅଲରେଡ଼ି ତୁମ ପାଇଁ ଅପଲୋଡ଼େଡ଼୍ ଅଛି, ଷ୍ଟିଲ୍ ମୁଁ ଦେଖି ଚାହିଁବି ଯେ ତୁମେମାନେ ସେ ଭିଡ଼ିଓଟାକୁ ରେଫର କର, ଏବଂ ତୁମେ ଭିଡ଼ିଓଟାକୁ ରେଫର କଲାବେଳେ ଦେଖିବ ମୁଁ ସେଥିରେ ପଢ଼େଇଛି ଯେ ରାସାୟନିକ ଗଠନ କ୍ୱେଶ୍ଚିନ୍ 2ରେ ତୁମେମାନେ ଲେଖିପାରିବ ଯେ ଖାଦ୍ୟର ପ୍ରକାର ଭେଦ କାହିଁକି କରାଯାଇଛି, କେଉଁ ବେସିସ୍ରେ କରାଯାଇଛି, ମୁଁ ଅଲରେଡ଼ି ସେଥିରେ କହିଛି। ଖାଦ୍ୟର ପ୍ରକାର ଭେଦ କରାଯାଇଛି ରାସାୟନିକ ଗଠନ ଦୃଷ୍ଟିରୁ, ଯେମିତିକି କାର୍ବୋହାଇଡ୍ରେଟ୍ସରେ ବା ଶର୍କରାରେ ବହୁତ ଅଧିକା ତୁମର ଏନର୍ଜି ରହିଛି, ଏବଂ ତା'ର ଗଠନ ଅଲଗା, ଶ୍ୱେତସାରର ଗଠନ ଅଲଗା, ପ୍ରୋଟିନ୍ର ଗଠନ ଅଲଗା, ସେମିତି ତୁମର ସ୍ନେହସାରର ଗଠନ ଅଲଗା, ତା'ର କାର୍ଯ୍ୟଶକ୍ତି ମଧ୍ୟ ଅଲଗା, ସେଗୁଡ଼ା ସବୁ ମାନେ ଦୃଷ୍ଟିରେ ରଖାଯାଇକି, ଶକ୍ତି କ୍ଷମତାକୁ ଦୃଷ୍ଟିରେ ରଖାଯାଇକି ଖାଦ୍ୟକୁ ପ୍ରକାର ଭେଦ କରାଯାଇଛି। ପ୍ରକାର ଭେଦ ଗୁଡ଼ିକ ଲେଖିବ, ଯେମିତିକି ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଏଗୁଡ଼ା ସବୁ ଲେଖିକି ଏଇଟା ପିଲାମାନେ ଏଇଠି ତୁମକୁ ଗୋଟେ କଥା କହିବି, ଏଇଟା ତ ତୁମର ଛୋଟବେଳୁ ତୁମେ ପଢ଼ୁଛ, ଛୋଟବେଳୁ ତ ପଢ଼ା ହେଉଛି, ତାହେଲେ ଆଜି କାହିଁକି ବି ଏ କ୍ୱେଶ୍ଚିନ୍ଟା ପଚରା ହେଲା। ଦେଖ ତୁମେମାନେ ଯେତେବେଳେ ୟା ବିଷୟରେ ଲେଖିବ ସେତେବେଳେ ଶ୍ୱେତସାରରେ ତୁମକୁ ଲେଖିବାକୁ ପଡ଼ିବ କେଉଁଥିରୁ କେଉଁଥିରୁ ମିଳେ, ଆଉ ୟାର ଇମ୍ପୋର୍ଟାନ୍ସଟା କ'ଣ। ତ ସବୁଠି ଯେମିତି ପୃଷ୍ଟିସାରରେ ମୁଁ କହିବି, ଏହା ଶରୀରର ବୃଦ୍ଧି ଓ ନୂତନ କୋଷ ତନ୍ତୁ ଗଠନ ପାଇଁ ଏକାନ୍ତ ଆବଶ୍ୟକ, ଆମିନୋ ଏସିଡ୍ ଦ୍ୱାରା ପ୍ରୋଟିନ୍ ଗଠିତ, ଏଗୁଡ଼ିକ ଇମ୍ପୋର୍ଟାଣ୍ଟ ପଏଣ୍ଟ ଟୁ ରିମେମ୍ବର, ସୋ ସେଗୁଡ଼ିକ ତୁମକୁ ଲେଖିବାକୁ ପଡ଼ିବ। ସେମିତି ସ୍ନେହସାରରେ ମୁଁ କହିବି, ଏହା କୋଷ ଝିଲି ତିଆରିରେ ଯେଉଁ ଲିପିଡ୍ ରହିଛି ସେଥିପାଇଁ ସ୍ନେହସାର ଦରକାର, ଏହା ଶରୀରରେ ସଞ୍ଚିତ ହୋଇକି ରହେ ଏବଂ ଆବଶ୍ୟକୀୟ ସ୍ଥଳେ କୋଷୀୟ ଶୋଷଣ ଦ୍ୱାରା ଏହାର ଜାରଣ ହୁଏ ଏବଂ ଶରୀରକୁ ATP ଯାଏ ବା ଶକ୍ତି ଯାଏ। ତେଣୁ ତମେ ସ୍ନେହ ଏଇ ଯେଉଁ କ୍ୱେଶ୍ଚିନ୍ସ ଗୁଡ଼ିକ ଏଇଟା କ୍ଲାସ୍ 7 ଭଳିଆ ଲେଖିବ ନାହିଁ, କ୍ଲାସ୍ 10ରେ ୟୁ ହାଭ୍ ଟୁ ବି ମୋର ସ୍ପେସିଫିକ୍ ଯେ କେଉଁ ବିଷୟରେ କ'ଣ ଲେଖିବ। ତମେ ଯେମିତି ପୁଷ୍ଟିସାରରେ ମେନ୍ସନ୍ କଲ ଯେ ଏଥିରେ ଏମିନୋ ଏସିଡ୍ର ଶୃଙ୍ଖଳ ରହିଛି, ଏଇଟା ତୁମେ ପୁଷ୍ଟିସାରରେ ମେନ୍ସନ୍ କରୁଛ, ସୋ ଏମିନୋ ଏସିଡ୍ ଯେଉଁଠି ରହିଲା ସେଇଟା ଗୋଟିଏ ପୁଷ୍ଟିସାର ହେବ ବୋଲି ମୁଁ ଜାଣିଲି, ସ୍ନେହସାର କେଉଁଠି ହେବ ଯେଉଁଠି ଲିପିଡ୍ ରହିଲା ବୋଲି ଜାଣିଲି, ସେମିତି ଶ୍ୱେତସାର କେଉଁଠି ରହିବ ଯେଉଁଠି ମୁଁ ଜାଣିଲି ଗ୍ଲୁକୋଜ୍ ବା ଫ୍ରୁକ୍ଟୋଜ୍ ବା ମାଲ୍ଟୋଜ୍ ରହିଲା। ସୋ ଏଇ ନାଁ ଗୁଡ଼ିକ ତୁମକୁ ଲେଖିକି ତା ସହିତ ତା'ର ଏକ୍ଜାମ୍ପଲ୍ ଦେବାକୁ ପଡ଼ିବ। ଏ କ୍ୱେଶ୍ଚିନ୍ଟି ମୁଁ ଆଶା କରୁଛି ତୁମେମାନେ ନିଶ୍ଚିତ ଭାବେ ଲେଖିପାରିବ। ସେମିତି ଧାତୁସାରରେ ତୁମେମାନେ ଲେଖିବ ଲୌହ, କ୍ୟାଲସିୟମ, ଆୟୋଡ଼ିନ୍ ଏଗୁଡ଼ିକ ଲେଖିବ, ଭାଇଟାମିନ୍ରେ ଲେଖିବ ଏନ୍ଜାଇମ୍ ପ୍ରକ୍ରିୟା, ଏଇ କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଯେଉଁ ଏନ୍ଜାଇମ୍ ଦରକାର ହେଉଛି, ସେ ଏନ୍ଜାଇମ୍ ଗୁଡ଼ିକ 2 ପ୍ରକାର ଅଛି, ଗୋଟେ ହେଉଛି ଜଳରେ ଦ୍ରବଣୀୟ, ଗୋଟେ ହେଉଛି ଚର୍ବିରେ ଦ୍ରବଣୀୟ। ତେଣୁ ଚର୍ବିରେ ଯେଉଁଟା ଦ୍ରବଣୀୟ ସେଇଟା ପ୍ରାଣିଜ ଚର୍ବିରୁ ମିଳେ, ଏବଂ ଜଳରେ ଯେଉଁଟା ଦ୍ରବଣୀୟ ସେଇଟା ଶାଗ ପନିପରିବାରୁ ମିଳେ। ତା ବାଦେ ତୁମକୁ ଜଳ ବି ଲେଖିବାକୁ ପଡ଼ିବ, କାହିଁକି ନା ଏହା ହେଉଛି ଜଳ ନହେଲେ ଏଗୁଡ଼ିକ ଆମ ଦେହରେ 70ରୁ 90% ଜଳ ହୋଇଥିବା ଯୋଗୁଁ କୋଷର ସ୍ଥିତି, ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା, ତା ସହିତ ରେଚନ ଶ୍ୱସନ ସବୁ ପାଇଁ ଜଳର ନିତାନ୍ତ ଆବଶ୍ୟକତା ରହିଛି, ସେଥିପାଇଁ ଖାଦ୍ୟରେ ଜଳ ମଧ୍ୟ ଇନକ୍ଲୁଡ଼ ହେବା ଉଚିତ ବୋଲି ତୁମେମାନେ ଲେଖିବ। ସୋ ଏଇଟା ସରିଲା ତୁମର କ୍ୱେଶ୍ଚିନ୍ 2। କ୍ୱେଶ୍ଚିନ୍ 3କୁ ଯିବା। କ୍ୱେଶ୍ଚିନ୍ 3ରେ ପଚାରିଛି ପରଭୋଜି ପୋଷଣ କ'ଣ, ପରଭୋଜି ପୋଷଣର ପ୍ରକାର ଭେଦ ଉଦାହରଣ ସହ ବୁଝାଅ। ବର୍ତ୍ତମାନ ଆମେ ବି ପରଭୋଜିରେ ଯିବା, କୋଉ ପ୍ରକାର ପରଭୋଜିରେ ଯିବା, ତାର 4ଟା ପ୍ରକାର ଭେଦ ରହିଛି, ପ୍ରାଣୀ ସମ ପୋଷଣ ପରଭୋଜି ପୋଷଣ, ମୃତୋପଜୀବୀୟ ପରଭୋଜି ପୋଷଣ, ପରଜୀବୀ ପୋଷଣ, ସହଜୀବୀୟ ପୋଷଣ। ବର୍ତ୍ତା ବା ଆଂଶିକ ରୂପରେ ଖାଦ୍ୟ ରୂପରେ ଗ୍ରହଣ କରିଥାନ୍ତି, ସେମାନଙ୍କୁ ପ୍ରାଣୀୟ ବା ପ୍ରାଣୀ ସମ ପୋଷଣ
ଅନ୍ତର୍ଭୁକ୍ତ ବୋଲି କୁହାଯିବ। ସେମାନେ କ'ଣ କରନ୍ତି, ପରିପାକ ତାଙ୍କର ଅଛି, ପରିପାକ ସଂସ୍ଥାଟି ଅଛି ତାଙ୍କର, ପରିପାକ ଯନ୍ତ୍ରଟି ଅଛି, ସେଥିରେ ଖାଦ୍ୟ ଗୁଡ଼ିକ ଭିତରକୁ ଯାଇକି ସରଳୀକୃତ ହେଉଛି, ଆଉ ତାପରେ ସେମାନେ ତାକୁ ଜାରଣ ପ୍ରକ୍ରିୟାରେ ଆତ୍ମସାତ କରିକି ଶକ୍ତି ବାହାର କରୁଛନ୍ତି, ରାଇଟ। ତ ଆମେ ସେଥିରେ ଅନ୍ତର୍ଭୁକ୍ତ ପ୍ରାଣୀ ସମ ପୋଷଣରେ, ବାକି ସବୁ ପ୍ରାଣୀମାନେ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ। ତାପରେ ଯିବା ମୃତୋପଜୀବୀୟ ପୋଷଣକୁ ବା ସାପ୍ରୋଫାଇଟିକ ନ୍ୟୁଟ୍ରିସନକୁ। ମୃତୋପଜୀବୀୟ ମାନେ କ'ଣ, ଯେଉଁ ପରଭୋଜୀ ମୃତ ଗଳିତ ପଚାସଢ଼ା ଉଦ୍ଭିଦ ବା ପ୍ରାଣୀମାନଙ୍କ ଠାରୁ ଖାଦ୍ୟ ଗ୍ରହଣ କରିଥାନ୍ତି, ଉଦ୍ଭିଦ ହୁଅନ୍ତୁ ବା ପ୍ରାଣୀ ହୁଅନ୍ତୁ, ଦିଟା ଯାକରୁ, କେବଳ ପ୍ରାଣୀ ନୁହଁ କି କେବଳ ଉଦ୍ଭିଦ ନୁହଁ, ଦିଟା ଯାକ ଯେକୌଣସି ମୃତ ବା ପଚାସଢ଼ା ଉଦ୍ଭିଦ ପ୍ରାଣୀମାନଙ୍କ ଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୃଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ମୃତୋପଜୀବୀ କୁହାଯାଏ। ସେମାନେ କଠିନ ପଦାର୍ଥକୁ ଜମା ବି ଖାଦ୍ୟ ରୂପରେ ନେଇପାରିବେନି, ଗଳନ ହବା ମାନେ ସେଟା ନଷ୍ଟ ହବା ଦରକାର। ସେଥିପାଇଁ ସେମାନେ କ'ଣ କରନ୍ତି, ନିଜ ଶରୀରରୁ ପାଚକ ରସକୁ କ୍ଷରଣ କରିକି ଶରୀର ବାହାରେ ହିଁ, ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ, ୟାର ଶରୀର ବାହାରେ ହିଁ ସରଳୀକୃତ କରନ୍ତି। ମୃତୋପଜୀବୀ ପୋଷଣରେ ସେମାନେ କଠିନ ପଦାର୍ଥ, ତାଙ୍କ ଦାନ୍ତ ଏତେଟା ଡେଭଲପ୍ଡ ନୁହେଁ, ରାଇଟ। ତ ତାଙ୍କର ପରିପାକ ଯନ୍ତ୍ର ବି ଏତେ ଡେଭଲପ୍ଡ ନାହିଁ, ଉନ୍ନତ ମାନର ନାହିଁ, ସେଥିପାଇଁ ଶରୀର ବାହାରେ ସେମାନେ କ'ଣ କରିବେ, ପାଚକ ରସ କ୍ଷରଣ କରିକି ଶରୀର ବାହାରେ ହିଁ ତାକୁ ସରଳୀକୃତ କରିବେ, ଖାଦ୍ୟକୁ ଉଦ୍ଭିଦ ବା ପ୍ରାଣୀମାନଙ୍କୁ ଖାଦ୍ୟ ସେମାନଙ୍କୁ ସେମାନଙ୍କଠାରୁ ଖାଦ୍ୟ ଭିଡ଼ି ନିଅନ୍ତି। ଭିଡ଼ି ନିଅନ୍ତି ମାନେ କ'ଣ, ନିଜର କିଛି ସେମାନେ ହେଲ୍ପ କରୁନାହାନ୍ତି, ସେମାନଙ୍କ ଖାଦ୍ୟକୁ ଏମାନେ ନିଜ ଦେହକୁ ନେଇଯାଉଛନ୍ତି। ତ ସେମାନେ ଶରୀର ଭିତରେ ରହନ୍ତି ବା ବାହାରେ ବି ରହନ୍ତି, ତାଙ୍କଠାରୁ ଖାଦ୍ୟ ସଂଗ୍ରହ କରିକି ନିଜର ପୁଷ୍ଟି ସାଧନ କରନ୍ତି। ସେମାନଙ୍କୁ ପରଜୀବୀ କୁହାଯାଏ ବା ପାରାସାଇଟ୍ କୁହାଯାଏ। ଏମାନଙ୍କର ନାଁଟା ତୁମେମାନେ ଆଗରୁ ବି ଶୁଣିଥିବ, ସେଥିପାଇଁ ଇଂଲିଶ ନାଁଟା ଲେଖି ରଖୁଛି, ପାରାସାଇଟ୍ କୁହାଯାଏ। କାହିଁକି, ସେମାନେ କ୍ଷତି କରନ୍ତି ଦେହର, ଦେହ ଭିତରେ ରହିପାରିବେ, ଭିତରେ ରହିଲେ ଅନ୍ତଃ ପରଜୀବୀ ହେବେ, ଯେମିତି ଆମର କୃମି ରହେ ଦେହ ଭିତରେ, ଆଉ ବାହାରେ ରହିଲେ ତାଙ୍କୁ ବାହ୍ୟ ପରଜୀବୀ କୁହାଯାଏ, ଯେମିତିକି ତୁମର ହେଲା ଉକୁଣି ହେଲା, ତୁମର ଦେହର ବାହାରେ ରହୁଛି ସେଟା, ଦେହ ଭିତରେ ନାହିଁ, ଯେମିତିକି ହେଲା ଆମର ନିର୍ମୂଳି ଲତା ହେଲା, ସେଟା ଆଉ ଗୋଟେ ଗଛ ଉପରେ ମାଡ଼ିକି ବଢ଼ୁଛି, ସେ ନିଜର କିଛି ତାକୁ ଦଉନି। ସୋ ଦିଟା ଆକାରରେ ସେମାନେ ହେଉଛନ୍ତି ପରଜୀବୀ ଓ ପୋଷଣ, ଗୋଟେ ହେଉଛି ଅନ୍ତ ପରଜୀବୀ ମାନେ ଦେହ ଭିତରେ ରହୁଛି, ବାହ୍ୟ ପରଜୀବୀ ଦେହ ବାହାର ଇଣ୍ଡୋ ପାରାସାଇଟ। ତାପରେ ଆମେ ସହଜୀବୀ ଓ ପୋଷଣକୁ ଯିବା। ସହଜୀବୀ ଓ ପୋଷଣରେ ଆମେ ଦେଖିବା କରନ୍ତି, ତ ସେଠି ସେଇଟାକୁ କୁହାଯାଏ ସହଜୀବୀୟ ପୋଷଣ ବା ସିମ୍ବୟୋସିସ୍ ବୋଲି କୁହାଯାଏ। ସିମ୍ବୟୋସିସ୍ କୋଉଠି ଆମେ ଦେଖୁଛେ, ଆମ ଦେହରେ ଗୋଟେ ଇ କଲି ବୋଲି ବ୍ୟାକ୍ଟେରିଆଟିଏ ଅଛି ବା ଇଶ୍ଚେରିଆ କୋଲାଇ ବୋଲି ଅଛି, ଆମ ଅନ୍ତନଳୀରେ ବା ଇଣ୍ଟେଷ୍ଟାଇନ୍ରେ ଅଛି, ଯୋଉଟାକି ଆମର ଖାଦ୍ୟକୁ ପଚେଇବାରେ ସାହାଯ୍ୟ କରେ, ମାନେ ତା ଗଳନ ସରଳୀକୃତ କରିବାରେ ସାହାଯ୍ୟ କରେ। ତା ଛଡ଼ା ସେ ଭିଟାମିନ୍ B12 ବୋଲି ଗୋଟିଏ ଏନ୍ଜାଇମ୍ଟିଏ ବାହାର କରେ, ଆମକୁ ତାହା ସେ ଯୋଗାଇଥାଏ, ଏବଂ ଖାଦ୍ୟ ସରଳୀକୃତ ହେଲା ପରେ ସେ ଖାଦ୍ୟ ଗ୍ରହଣ କରିକି ସେ ବଞ୍ଚି ରହେ ଆମର ଅନ୍ତନଳୀରେ। ତେଣୁ ଇ କୋଲାଇ ଆମକୁ ସାହାଯ୍ୟ କଲା, ଭିଟାମିନ୍ B12 ଦେଲା, ଆଉ ଆମ ଖାଦ୍ୟଟି ଯେତେବେଳେ ସରଳୀକୃତ ହୋଇଗଲା ସେ ଖାଦ୍ୟକୁ ସେ ଗ୍ରହଣ କଲା। ଏହିଭଳି ଭାବରେ ଗୋଟିଏ ପରିସ୍ଥାନରେ ସମ୍ପୂର୍ଣ୍ଣ ଦୁଇ ଭେରାଇଟିର ଲୋକ ରହିଲେ, ଗୋଟିଏ ବ୍ୟାକ୍ଟେରିଆ ଆମଠୁ ଲାଭ ପାଇଲା, ଖାଦ୍ୟ ସରଳୀକୃତ ହେଲା ପରେ ସେ ଖାଦ୍ୟ ଖାଇଲା, କିନ୍ତୁ ସେ ଯୋଉ ରସ କ୍ଷରଣ କଲା ସେଇଟାରୁ ଆମେ ଭିଟାମିନ୍ B12 ପାଉଛେ, ଯୋଉଟାର ନାଁ ହେଉଛି ସାଇନୋକୋବାଲାମିନ। ସାଇନୋକୋବାଲାମିନ ହେଉଛି ଭିଟାମିନ୍ B12ର ନାଁ, ସେଇଟା ସେ ପ୍ରସ୍ତୁତ କରିକି ଆମକୁ ଯୋଗାଇଥାଏ। ଏହା ଛଡ଼ା ଯବକ୍ଷାରଜାନ ବିବନ୍ଧନରେ ମଧ୍ୟ ବହୁତ ଗୁଡ଼ିଏ ବ୍ୟାକ୍ଟେରିଆ, ରାଇଜୋବିୟମ୍ ମୁଁ ନାଁ କହିଥିଲି, ସେ ବି ଉଦ୍ଭିଦକୁ ସାହାଯ୍ୟ କରିଥାଏ, ସେ ଏକ୍ସାମ୍ପଲ୍ ବି ତୁମେମାନେ ଲେଖିପାରିବ। ରାଇଜୋବିୟମ୍ ବ୍ୟାକ୍ଟେରିଆଟି ଉଦ୍ଭିଦର ଚେରରେ ରହେ ଏବଂ ଯବକ୍ଷାରଜାନ ବିବନ୍ଧନ କରିକି ତାହା ସେ ଉଦ୍ଭିଦକୁ ଯୋଗାଇ ଦେଇଥାଏ ନାଇଟ୍ରୋଜେନ୍, ଯୋଉଟାକି ଆମେ ଡାଇରେକ୍ଟ ନେଇପାରିବାନି, କାହିଁକିନା ଯବକ୍ଷାରଜାନ ଯୌଗିକ ରୂପରେ ହେଲେ ହିଁ ଆମେ ତାକୁ ଗ୍ରହଣ କରିପାରିବା, ଉଦ୍ଭିଦ ତାକୁ ଗ୍ରହଣ କରିପାରିବ। ସେଥିପାଇଁ ରାଇଜୋବିୟମ୍ ବ୍ୟାକ୍ଟେରିଆ ଗଛର ମୂଳରେ ରହିକି ଯବକ୍ଷାରଜାନ ବିବନ୍ଧନ କରେ ଏବଂ ନାଇଟ୍ରୋଜେନ୍ କମ୍ପାଉଣ୍ଡ କରିକି ବା ଯୌଗିକ କରିକି ଯୋଗାଇ ଦିଏ, ଏବଂ ତାର ଇଏରେ ଆମେ ସେ ଉଦ୍ଭିଦ ଠାରୁ ଖାଦ୍ୟ ପାଇକି ସେଠି ବଞ୍ଚି ରହେ।
ସୋ ପିଲାମାନେ ପରଭୋଜୀ ପୋଷଣ କ'ଣ, ପରଭୋଜୀ ପୋଷଣ ପ୍ରକାରଭେଦ ଉଦାହରଣ ଦେଇକି ମୁଁ ତୁମକୁ ବୁଝେଇ ଦେଲି। ସୋ ସବୁର ଗୋଟିଏ ଗୋଟିଏ ପଏଣ୍ଟ କେମିତି ଡେସ୍କ୍ରିପ୍ସନ୍ ଲେଖିବ, ପରଭୋଜୀ ପୋଷଣରେ ଚାରିଟା ପାର୍ଟ ହେଲା, ଚାରିଟା ପାର୍ଟର ସଂଜ୍ଞା ଲେଖିବ, ତା ସହିତ ଉଦାହରଣ ଦେବ। ମଣିଷ ଖାଦ୍ୟ ନଳୀର ବିଭିନ୍ନ ଅଂଶ ଲେଖ, ପାଟିରେ ଖାଦ୍ୟର ପରିବର୍ତ୍ତନ କିପରି ହୋଇଥାଏ ବୁଝାଅ, ଏଇଟା କେମିତି କରିବା ଚାଲ ପୁଣି ଗୋଟେ ଭିଡ଼ିଓ ଦେଖିବା ଯେଉଁଠାରେ ମୁଁ ସବୁ ଏଇଟା ବୁଝେଇଛି। କାହା ପରେ କେଉଁଟା ଲେଖିବ ସେଇଟା ମଧ୍ୟ ମୁଁ ତୁମକୁ କହିଦେବି। ସୋ ପ୍ରଥମେ ଯେତେବେଳେ ମଣିଷ ଖାଦ୍ୟ ନଳୀ କଥା ପଚରା ଯାଉଛି, ସେ କ୍ୱେଶ୍ଚିନ୍ରେ ଖାଦ୍ୟ ନଳୀରେ ତୁମେ ବର୍ତ୍ତମାନ ତାର ଯେଉଁ ପାର୍ଟ ଗୁଡ଼ିକ ଅଛି, ଯେଉଁଟା ପାଟିରୁ ଷ୍ଟାର୍ଟ ହେଇକି ତାପରେ ପୁରା ତୁମର ବୃହଦନ୍ତ୍ର ଏବଂ କ୍ଷୁଦ୍ରାନ୍ତ୍ର ପର୍ଯ୍ୟନ୍ତ ଯାଇଛି, ସେଗୁଡ଼ିକ ସବୁ ତୁମକୁ ଲେଖିବାକୁ ହିଁ ପଡ଼ିବ। ସେଇଟା ପାକତନ୍ତ୍ରରେ ପୁରାପୁରି ଯିବ ହେଲା। ଏବଂ ପ୍ରଥମେ ତୁମକୁ ଲେଖିବ ଯେ ଆମର ମଣିଷର ହେଉଛି ସବୁଠୁ ଜଟିଳ ପାକନଳୀ, ଜଟିଳ ପାକନଳୀ ବା ଖାଦ୍ୟ ନଳୀ ବୋଲି ତୁମକୁ ଲେଖିବାକୁ ପଡ଼ିବ। ଏବଂ ଏହା ପାଚକ ରସ ଦ୍ୱାରା ସରଳୀକୃତ ହୁଏ ଏବଂ ଖାଦ୍ୟଟି ଶୋଷଣ ଉପଯୋଗୀ ହୋଇଥାଏ। ଖାଦ୍ୟର ସରଳୀକରଣଟିକୁ ଖାଦ୍ୟ ନଳୀରେ କୁହନ୍ତି ପାଚନ ବୋଲି। ଏଇ ଏଇ ତିନିଟା ଜିନିଷ ପାଇଁ ତୁମର 1 ମାର୍କ ରହିବ। ତାପରେ କ୍ୱେଶ୍ଚିନ୍ ଯେମିତି ପଚାରିଛି, ଖାଦ୍ୟ ନଳୀର ବିଭିନ୍ନ ଅଂଶ ଲେଖ, ବିଭିନ୍ନ ଅଂଶଟି ଆଗ ଲେଖିବା, ପାଟିରେ ଖାଦ୍ୟର ପରିବର୍ତ୍ତନ କିପରି ହୁଏ, ଏଇଟା 2 ମାର୍କର କ୍ୱେଶ୍ଚିନ୍ ରହିବ। ସୋ ଚାଲ ଦେଖିବା କୋଉ ଭିଡ଼ିଓଟି ସେଥିରେ ଆମେ ପଢ଼ିବା। ଏଇଠୁ ଗୋଟେ ଆସୁଛି, ଗୋଟେ ନଳୀ ପାକସ୍ଥଳୀରେ ପହଞ୍ଚୁଛି, ପାକସ୍ଥଳୀରୁ ତାପରେ ପିଲାମାନେ ଦେଖ, ଏଇଠି ମୁଁ ଚିତ୍ରଟି ଯେଉଁ ଦେଖେଇଛି ତୁମକୁ, ଏଇ ଚିତ୍ରଟି ପୁରାପୁରି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଯଦିଓ ମୁଁ ଏଠାରେ, ତୁମେମାନେ ଭାବୁଥିବ ମ୍ୟାମ୍ ନିଜେ ତ ଡ୍ର କରିନାହାନ୍ତି, ଏଠାରେ ପିକ୍ଚର୍ ପେଷ୍ଟ କରିଛନ୍ତି, ବଟ୍ ମୁଁ ଚାହିଁଲେ ବି ତୁମ ସାମ୍ନାରେ ଭିଡ଼ିଓଟିରେ ଲାଇଭ୍ ଚିତ୍ର ଡ୍ର କରିପାରିବି। କେବଳ ତୁମର ସମୟ ନଷ୍ଟ ହେବ ସେଥିପାଇଁ ମୁଁ କରୁନାହିଁ। ମୁଁ ଆଶା କରୁଛି ତୁମକୁ ଯଦି ନ ବି ଆସୁଛି ତୁମେ କ'ଣ କରିବ, ଯେଉଁଠି ଚିତ୍ରଟି ଦେଇଛି ପେଜ୍ ନମ୍ବର୍ 7ରେ ତୁମ ତଳେ ଗୋଟେ କାର୍ବନ୍ ପେପର୍ ପକାଇକି ପ୍ରଥମେ ଟ୍ରେସ୍ କରିଦେବ, ହେଲେ ତୁମର ପ୍ରାକ୍ଟିସ୍ ହେଇଯିବ ଯେ ଚିତ୍ରଟି ତୁମେମାନେ କେମିତି କରିବ। ଗୋଟେ ସାଧା ପେପର୍ କାର୍ବନ୍ ପେପର୍ ତଳେ ରଖିକି ଯଦି କାର୍ବନ୍ ପେପର୍ ନାହିଁ, ଖାଲି ଦାଗ ବସେଇ ଦେଲେ ବି ସେ ପେପର୍ରେ ଦାଗ ବସିଯିବ ଏବଂ ତୁମେ ସେଗୁଡ଼ିକ ନାମକରଣ ଭଲ କି ମନେ ରଖିବ। ବିଭିନ୍ନ ଅଂଶରେ ମୁଁ କ'ଣ ଲେଖିଛି, ପାଟି ଓ ମୁଖ ଗହ୍ୱର ଲେଖିଛି, ଗ୍ରସନୀ ଲେଖିଛି, ପାକସ୍ଥଳୀ ଲେଖିଛି, କ୍ଷୁଦ୍ରାନ୍ତ୍ର ଲେଖିଛି, ବୃହଦନ୍ତ୍ର ଲେଖିଛି। ସୋ ଏଇ 5ଟି ପାର୍ଟ ଖାଦ୍ୟ ନଳୀର ବିଭିନ୍ନ ପାର୍ଟରେ ଏଇଟା ତୁମକୁ ଲେଖିବାକୁ ହିଁ ପଡ଼ିବ। ତାପରେ ପାଟିର କାମକୁ ଆମେ ସିଧା ଯିବା। ପାଟି ଆମର ଉପର ତଳ ହେଇକି ରହିଛି, ତଳଟି ମୁଭମେଣ୍ଟ କରିପାରୁଛି ଯୋଉଥିରେ ଆମେ ଚୋବଉଛେ, କଥା କହୁଛେ। ଜିଭଟି ମଧ୍ୟ ମୁଭ୍ କରିପାରୁଛି, କିନ୍ତୁ ଦାନ୍ତ ଗୁଡ଼ିକ ତାଙ୍କ ଜାଗାରୁ ହଲନ୍ତି ନାହିଁ। ଦାନ୍ତଟି 16ଟି ଲେଖାଏଁ 2 ଯୋଡ଼ା ଦାନ୍ତ ଅଛନ୍ତି, ଉପର ତଳ ହୋଇକି ମାଢ଼ିରେ ଲାଗିକି ରହିଛନ୍ତି। ଆମର ତୁମେ ଜାଣିଛ ଏଇ ଏଇଟା ଗୋଟିଏ ସ୍କେଲିଟନ ଉପରେ ଆମର ମାଢ଼ି ଗୁଡ଼ିକ ସଂଯୁକ୍ତ ହୋଇକି ଆମ ମୁହଁଟି ଫ୍ରେମ୍ କରାଯାଇଛି, ଏଇଟା ତୁମେମାନେ ଭଲ ଭାବରେ ଜାଣିଛ। ମୁଖ ଗହ୍ୱର ଏଇଟା ଗୋଟେ, 2 କଡ଼ରେ ଗାଲ ରହିଛି, ଉପର ତଳ ଉପରେ ତାଳୁ ରହିଛି ଏବଂ ତଳେ ଜିଭ ରହିଛି, ରାଇଟ୍। ତାପରେ ଆମର ଦାନ୍ତ ଗୁଡ଼ିକ କ'ଣ କ'ଣ, 4 ପ୍ରକାର ଦାନ୍ତ ଅଛି, 4ଟି ଆମର କି ଦାନ୍ତ, 4ଟି ହେଉଛି କର୍ତ୍ତନ ଦାନ୍ତ, କର୍ତ୍ତନ ଦାନ୍ତ ମାନେ କାଟିବ, ତାକୁ କୁହାଯାଏ ଇନ୍ସିଜର୍ ମଧ୍ୟ କୁହାଯାଏ। 2ଟି ଆମର ଶ୍ୱାନ ଦନ୍ତ ବା ଛେଦକ, ଶ୍ୱାନ ଦନ୍ତ 2ଟି ଅଛି ବା ତାକୁ କ୍ୟାନାଇନ୍ ବୋଲି କୁହାଯାଏ। 4ଟି ଆମର କ'ଣ ଅଛି, ଚର୍ବଣ ଦନ୍ତ, ଚର୍ବଣ ଦନ୍ତ ମାନେ କ'ଣ, ଯୋଉଥିରେ ଆମେ ପ୍ରି ମୋଲାର ଯୋଉଥିରେ ଭଲ କି ଚୋବେଇବା। 6ଟି ଅଛି ଆମର ପୋଷ ପେଷଣ ଦାନ୍ତ, ପେଷଣ ଦାନ୍ତ ମାନେ କ'ଣ, ଯୋଉଥିରେ ଭଲ କି ଗ୍ରାଇଣ୍ଡିଂ ହବ ହେଲା, କାହାର କ'ଣ କାମ ସେଇଟା ମଧ୍ୟ କହିଦେଲି। 4ଟି କର୍ତ୍ତନ ଦନ୍ତ, ଉପରେ 2ଟା ତଳେ 2ଟା, ଯୋଉଟା ସାମ୍ନା ପଟରେ ତୁମେ ଦେଖୁଛ। 2ଟି ଶ୍ୱାନ ଦନ୍ତ, 4ଟି ଚର୍ବଣ ଦନ୍ତ ଦନ୍ତ ଅଛି ଉପରେ ତଳ ମିଶିକି, 4ଟି 8ଟି ଚର୍ବଣ ଦାନ୍ତ ଅଛି, ଯେମିତି ସଜନା ସାଗର ଛୁଇଁ କିଏ ବାରୁଛି, ଯୋଉ ଆମର ଟେଷ୍ଟ ବର୍ଡସ ଗୁଡିକ ଅଛନ୍ତି ଜିଭରେ ସେଗୁଡ଼ିକର ଖାଦ୍ୟର ସ୍ୱାଦ ଆମକୁ ଜଣାପଡୁଛି। କଥା କହିବାରେ କିଏ ସାହାଯ୍ୟ କରୁଛି, କଥା କହିବାରେ ଆମକୁ ଜିଭ ହିଁ ସାହାଯ୍ୟ କରୁଛି, ସେଥିପାଇଁ ଆମେ କହୁ ଜିଭଟାକୁ ଯଦି ଆମେ ନିୟନ୍ତ୍ରଣରେ ରଖିଛେ, ସବୁ ଜିନିଷ ନିୟନ୍ତ୍ରଣରେ ଅଛି, ଏହା କଥା ପାଇଁ ଏବଂ ଖାଦ୍ୟ ଉଭୟ ପାଇଁ ସ୍ୱୀକାର୍ଯ୍ୟ। ଏହା ଛଡ଼ା ଚର୍ବଣ ବେଳେ ଦାନ୍ତ ପାଖରେ ପହଞ୍ଚେଇବା, ଖାଦ୍ୟକୁ ଦାନ୍ତ ପାଖରେ ପହଞ୍ଚିବା ମଧ୍ୟ ଜିଭର କାମ, ଖାଦ୍ୟକୁ ଦାନ୍ତ ପାଖରେ ପହଞ୍ଚାଇବା।
ସୋ ଏଇ ଜିନିଷ ତିନିଟା ଜିନିଷ ହଉଛି ଜିଭର କାମ। ଏଇ କାମ ଗୁଡିକରୁ ଗୋଟିଏ ମଧ୍ୟ ଲେଖିଲା ବେଳେ ଏକ୍ଜାମରେ ବାଦ ଦବ ନାହିଁ। ଏଗୁଡିକ ନିଜେ ନୋଟ୍ସ କରିକି ରଖିଲେ ବି ବହୁତ ଭଲ ହବ। ତା ଛଡା ଜିଭ, ପିତା, ଖଟା, ମିଠା, ଲୁଣିଆ, ସ୍ୱାଦ ଏସବୁ ଜିନିଷ ବାରିପାରେ। ଆଉ ତିନି ଯୋଡ଼ା ଆମର କଣ ଅଛି, ଲାଳ ଗ୍ରନ୍ଥି ଅଛି ଆମର ତିନି ଯୋଡ଼ା ଲାଳ ଗ୍ରନ୍ଥି ଅଛି। କୋଉଠି କୋଉଠି ଅଛି ଟିକେ ଲୋକେଟ୍ କରିବାକୁ ଚେଷ୍ଟା କରିବ। ଆମର ଗୋଟେ ଅଛି ଜିଭର ତଳେ, ଆଉ ଗୋଟେ ଅଛି ଦି ଦାନ୍ତ ସାଇଡ୍ରେ ଅଛି, ଆଉ ଗୋଟେ ପଛ ପାଖକୁ ରହିଛି। ସୋ ଏମିତି ତିନି ଯୋଡ଼ା ଲାଳ ଗ୍ରନ୍ଥି ଅଛି ଯୋଉଟାକି ବାହିକା ଗୁଡିକ ବା ଡକ୍ଟ ଗୁଡିକ ମୁଖ ଗହ୍ୱର ମଧ୍ୟକୁ ଖୋଲିଛି। ସୋ ମୁଖ ଗହ୍ୱର ଯୋଉ ଅଛି ପାଟି ଭିତରକୁ ତିନି ଯୋଡ଼ା ଲାଳ ଗ୍ରନ୍ଥିର ନଳିଟି ଖୋଲିଛି, ଯୋଉଥିରୁ ଲାଳ ବାହାରୁଛି। ଆଉ ସେ ଲାଳର ଲାଭ କଣ, ସେହି ଲାଳ ଚର୍ବିତ ଖାଦ୍ୟକୁ ପିଛଳ ଏବଂ ମଣ୍ଡ ପରି ପୁରା ତାକୁ ଲାଳରେ ମିଶିଛି। ଲାଳରେ କଣ ଥାଏ, ଲାଳରେ ଥାଏ ଟାୟାଲିନ। ସୋ ସେଇଟା ତୁମେ ମାନେ ବି ଲେଖି ସର୍ଟ କ୍ୱେଶ୍ଚିନ୍ ଆସିପାରେ। ଫିଲ୍ ଇନ୍ ଦ ବ୍ଲାଙ୍କସ୍, ଲାଳରେ କୋଉ ଏନଜାଇମ ଅଛି, ଲାଳରେ ଅଛି ଟାୟାଲିନ। ଲାଳରେ ଅଛି ଟାୟାଲିନ, ଏହି ଏନଜାଇମଟି ଖାଦ୍ୟକୁ କଣ କରେ, ଜଟିଳ ଶ୍ୱେତସାରରୁ ମାଲ୍ଟୋଜରେ ପରିଣତ କରିଥାଏ। ଟାୟାଲିନ ଏନଜାଇମଟି ଜଟିଳ ଶ୍ୱେତସାରକୁ ମାଲ୍ଟୋଜରେ ପରିଣତ କରାଏ। ତ ଯେତେବେଳେ ଆମର ମୁଖ ଗହ୍ୱର ଭିତରକୁ ପଶିବ, ଖାଦ୍ୟଟି ଅଲରେଡି ମାଲ୍ଟୋଜ ହେଇସାରିଥିବ। ଆଉ ସେଥିରେ ତ ପିଲାମାନେ ବୁଝିପାରିଲ, ଏତକ ଲେଖି ସାରିଲା ପରେ ଏକ ମାର୍କ ପରେ ତୁମେ ଯେତେବେଳେ ପାଟିରେ ଖାଦ୍ୟ କିପରି ପରିବର୍ତ୍ତିତ ହୁଏ, ଯେତେବେଳେ ଜଟିଳ ଶ୍ୱେତସାରରୁ ମାଲ୍ଟୋଜରେ ପରିଣତ ହେଉଛି, ଲାଳରେ ଥିବା ଟାୟାଲିନ କଥା ଜମା ବି ଭୁଲିବ ନାହିଁ। ଟାୟାଲିନରୁ ହିଁ ଜଟିଳ ଶ୍ୱେତସାରରୁ ତୁମର ମାଲ୍ଟୋଜରେ ପରିଣତ ହେଉଛି ବୋଲି ତୁମେମାନେ ଲେଖୁଛ। ସୋ ସେଇଟାକୁ ଜମା ବି ଛାଡ଼ିବ ନାହିଁ, ଓକେ। ତ ସେଇଟା ତା ପୂର୍ବରୁ ତୁମକୁ ଦାନ୍ତ ବିଷୟରେ ଏବଂ ଜିଭ ବିଷୟରେ ଗୋଟିଏ ଗୋଟିଏ ପଦ ଲେଖିବାକୁ ପଡ଼ିବ, ୱାନ୍ ୱାନ୍ ସେଣ୍ଟେନ୍ସ, କି ଦାନ୍ତ କ'ଣ କରୁଛି, କେତୋଟି ଦାନ୍ତ ଅଛି, ଜିଭ କ'ଣ କରୁଛି, ଜିଭର ପଛପଟେ କେମିତି ଗ୍ରନ୍ଥି ଗୁଡ଼ିକ ରହିଛି, ଲାଳ ଗ୍ରନ୍ଥି ଗୁଡ଼ିକ। ସେଇଟା ଲେଖିସାରିଲା ପରେ ଲାଷ୍ଟକୁ ଲେଖିବ ସେଇ ଗ୍ରନ୍ଥିରୁ ଯେଉଁ ଟାୟାଲିନ ବାହାରେ ସେଥିରୁ ଜଟିଳ ଶ୍ୱେତସାରଟି ମାଲ୍ଟୋଜରେ ପରିଣତ ହୁଏ। ତ ଏ କ୍ୱେଶ୍ଚିନ୍ଟି ବି ସରିଗଲା। ତାପରେ ହେଉଛି ପାକସ୍ଥଳୀର ଗଠନ ଓ କାର୍ଯ୍ୟଲେଖ, ଏମିତି କ୍ୱେଶ୍ଚିନ୍ ଆସିଲେ, ଏଗୁଡ଼ିକ ପ୍ରାୟ 5 ମାର୍କର କ୍ୱେଶ୍ଚିନ୍ ଆସେ। ଯଦି ତୁମକୁ ଗଠନ ପଚାରିଛି, କାର୍ଯ୍ୟ ପଚାରିଛି, ସର୍ଟକଟ୍ ଜମା ଲେଖିବ ବୋଲି ଭାବିବ ନାହିଁ। ଏ କ୍ୱେଶ୍ଚିନ୍ଟି ତୁମକୁ ବିଶଦ ବିବରଣୀ ମାଗୁଛି, ତେଣୁ ବିଶଦ ବିବରଣୀ ପାଇଁ ଆମକୁ ସେଇଭଳି ହିଁ ଲେଖିବାକୁ ପଡ଼ିବ। ତ ପଏଣ୍ଟ ୱାଇଜ୍ ଗଲେ ଆମେ କେମିତି ଲେଖିବା ସେଇଟା ମୁଁ ତୁମକୁ ଦେଖାଉଛି। ପାକସ୍ଥଳୀ ପେଟର ବାମ ପଟରେ ଅଛି। ତୁମ ପେଟରେ ହାତ ମାରିକି ବି ତୁମେ ଜାଣିପାରିବ, ଯେତେବେଳେ ଅଧିକା ଖାଇଦେଇଥିବ ପାକସ୍ଥଳୀଟି ବହୁତ ହେଭି ଲାଗେ ବାମ ପଟଟି। ଏ କଥାଟି ଲେଖିବା ଦରକାର ନାହିଁ, ଏଇଟା କେବଳ ତୁମକୁ ବୁଝେଇବା ପାଇଁ ରେଫରେନ୍ସ ଥିଲା। ତେଣୁ ତୁମେ ଲେଖିବ ଯେ ପାକସ୍ଥଳୀ କୋଉଠି ଅଛି, କାର୍ଯ୍ୟ କ'ଣ, ଗଠନ କିପରି, ଓକେ। ଏଇଟା ହଉଛି ପାକସ୍ଥଳୀ। ପାକସ୍ଥଳୀ ଦେଖିବ ଟିକେ ହୃତ୍ପିଣ୍ଡ ପାଖକୁ, ଫୁସ୍ଫୁସ୍ ପାଖକୁ ଲାଗିକି ରହିଛି, ଏପଟଟା ଟେକି ହୋଇକି ରହିଛି। ଯୋଉ ପଟଟା ଟେକି ହେଇକି ରହିଛି ବାମ ପଟେ ତାକୁ କହନ୍ତି କାର୍ଡିଆକ୍ ଷ୍ଟୋମାକ୍ କୁହନ୍ତି। କାହିଁକି ସୋ ତୁମେ ଖାଲି ଲେଖିବ ଯେ ବାମ ପଟ ପାକସ୍ଥଳୀକୁ କୁହନ୍ତି କାର୍ଡିଆକ୍ ଷ୍ଟୋମାଟ, ଡାହାଣ ପଟ ପାକସ୍ଥଳୀକୁ କ'ଣ କୁହନ୍ତି ସେ ଅନୁସାରେ ଲେଖିବ, ଓକେ। ନା ସେଟା ହୃତ୍ପିଣ୍ଡ ପାଖରେ ଅଛି, ତମର ପାକସ୍ଥଳୀର ଉପର ପଟକୁ ଯୋଉଟା ହୃତ୍ପିଣ୍ଡ ପାଖରେ ଅଛି ସେଇଟାକୁ କାର୍ଡିଆକ୍ ଷ୍ଟୋମାକ୍ କୁହନ୍ତି। ତଳ ଭାଗକୁ କୁହନ୍ତି ପାଇଲୋରିକ୍ ଷ୍ଟୋମାକ୍। ପାଇଲୋରିକ୍ ଷ୍ଟୋମାକ୍ ଶେଷରେ ତୁମର କ'ଣ ହେଇଛି, ପେଟର ବାମ ପଟରେ ପାକସ୍ଥଳୀ ହେଉଛି, ହୃତ୍ପିଣ୍ଡ ପଟଟାକୁ କ'ଣ କହିବା, କାର୍ଡିଆକ୍। ତ ଏତିକି ହିଁ ତୁମକୁ ଲେଖିବାର ଅଛି, ପାକସ୍ଥଳୀ ପେଟର ବାମ ପଟେ ଅବସ୍ଥିତ, ଯୋଉଟା ହୃତ୍ପିଣ୍ଡ ତଳକୁ ଅଛି ସେଟାକୁ କାର୍ଡିଆକ୍ ଷ୍ଟୋମା କୁହାଯାଏ, ଯୋଉଟା ତଳ ପଟକୁ ଅଛି ତାକୁ ପାଇଲୋରିକ୍ ଷ୍ଟୋମା କୁହାଯାଏ, ଆଣ୍ଡ ଦାଟ ୱିଲ୍ ସେତିକି ହେଲେ ହେଇଗଲା। ତାପରେ ଆମେ କ'ଣ ପଢ଼ିବା, ପାକସ୍ଥଳୀର ଗଠନ ପଚାରିଛି, ତ ଗଠନ ବିଷୟରେ ପଢ଼ିଲା ବେଳେ ଆମେ କ'ଣ ଲେଖିବା ଦେଖିବା, ମଳଦ୍ୱାର ପର୍ଯ୍ୟନ୍ତ ପହଞ୍ଚି ପାରୁଛି। ପାକନଳୀର ଏହି ଚଳନକୁ ପୁରହ ସରଳ କରୁଛି, ଏହା ଅନେକ ସେଇଟା କହିବି। ପେରିଷ୍ଟାଲସିସ୍ ମାନେ ହଉଛି ତୁମର ଯୋଉ ପାଚନ ନଳୀରେ ବା ପାଚକ ନଳୀରେ ବିଭିନ୍ନ ପ୍ରକାର ପେଶୀର ସଂକୋଚନ ଏବଂ ପ୍ରସାରଣ ଫଳରେ ଖାଦ୍ୟ ଅନୈଚ୍ଛିକ ଭାବରେ ସଂକୋଚନ ଏବଂ ପ୍ରସାରଣ ଯୋଗୁଁ ତୁମେ ସେଇଟା କିଛି କରୁନ, ସେଇଟା ନିଜେ ନିଜେ ମାଂସପେଶୀ ଗୁଡିକ ଯୋଉ ଅଛନ୍ତି
ସେଥିରେ ପାକ ସେଥିରେ କ'ଣ ହେଉଛି, ଚକ୍ରାକୃତି ପେଶୀ ଗୁଡ଼ିକ ରହିଛନ୍ତି ଏବଂ ସେଗୁଡ଼ିକ ଦୁଇ ପ୍ରକାର ପେଶୀର ସଙ୍କୋଚନ ଏବଂ ଶିଥିଳନ ଫଳରେ ଖାଦ୍ୟ ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ପହଞ୍ଚି ପାରୁଛି। ପାକନଳୀର ଏହି ଚଳନକୁ ପୁରଃସରଣ ବା ପେରିଷ୍ଟାଲସିସ୍ କୁହାଯାଏ। ସୋ ପେରିଷ୍ଟାଲସିସ୍ ଲେଖିବାଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତମେ ଭାବୁଥିବ ପେରିଷ୍ଟାଲସିସ୍ଟା ମୁଁ ଏଠି କାହିଁକି ମ୍ୟାମ୍ କହିଲେ, କିନ୍ତୁ ମୁଁ କହିବି ଯେ ଯେତେବେଳେ ତୁମର ପାକସ୍ଥଳୀ କଥା ପଚରା ଯାଉଛି ତୁମେ ପେରିଷ୍ଟାଲସିସ୍ଟି ନିଶ୍ଚୟ ମେନ୍ସନ୍ କରିବ। ଆମର ଯୋଉ ପାକନଳୀ ଆମେ ଦେଖୁଛେ ଏଠି ଦୁଇ ପ୍ରକାର ମସଲ୍ସ ଅଛନ୍ତି ବା ମାଂସପେଶୀ ଅଛନ୍ତି। ଗୋଟେ ଗୋଟେ ମାଂସପେଶୀ ହେଉଛନ୍ତି ଚକ୍ରାକୃତି, ଆଉ ଗୋଟେ ମାଂସପେଶୀ ହେଉଛନ୍ତି ଅନୁଦୈର୍ଘ୍ୟ ହେଲା। ତ ଏମାନେ ଯେତେବେଳେ ପରସ୍ପର ଭିତରେ ସଙ୍କୋଚନ ପ୍ରସାରଣ କରୁଛନ୍ତି, ଖାଦ୍ୟ ନିଜେ ନିଜେ ଗ୍ରସନୀଠୁ ମଳଦ୍ୱାର ପର୍ଯ୍ୟନ୍ତ ମୁଭମେଣ୍ଟ କରୁଛି, ଏହା ଅନୈଚ୍ଛିକ ଚଳନ। ତେଣୁ ଏହି ଚଳନକୁ ପୁରଃସରଣ ବା ପେରିଷ୍ଟାଲସିସ୍ କୁହାଯାଏ। ବର୍ତ୍ତମାନ ପୁଣି ପାକସ୍ଥଳୀ ପାଖକୁ ଫେରିଯିବି। ପାକସ୍ଥଳୀରେ ମୁଁ କହିଥିଲି ଗୋଟେ ହେଉଛି କାର୍ଡିଆକ୍ ଷ୍ଟୋମାକ୍, ଆଉ ଗୋଟେ ହେଉଛି ପାଇଲୋରିକ୍ ଷ୍ଟୋମାକ୍। ତାପରେ ମୁଁ ତୁମମାନଙ୍କୁ କହିବି ଯେ ସେଠି କ'ଣ ହୁଏ, ପାକସ୍ଥଳୀରେ କ'ଣ ହୁଏ। ପାକସ୍ଥଳୀରେ ମୁଁ ତୁମକୁ କହିଛି କେତେକ ସ୍ପିଙ୍କ୍ଟର ଅଛନ୍ତି ବା ଅବରୋଧ ଅଛନ୍ତି। ଯେତେବେଳେ ଅର୍ଦ୍ଧ ଜୀର୍ଣ୍ଣ ପଦାର୍ଥ ଯିବ, ଖାଦ୍ୟ ପଦାର୍ଥ ଅବରୋଧକ ଦେଇକି ଯୋଉଗୁଡାକ ମୁଦ୍ରିକା ଆଗର, ଧୀରେ ଧୀରେ ସେ ଖୋଲିବ, ଅଳ୍ପ ଅଳ୍ପ ଛାଡ଼ିବ, ଏଗୁଡ଼ିକ ଅଳ୍ପ ଅଳ୍ପ ଭାବରେ କ୍ଷୁଦ୍ରାନ୍ତ୍ରକୁ ଯାଏ। ସୋ ଏଠାରେ ଅବରୋଧକ କହିବାଟା ବି ନିହାତି ଦରକାର। ଅବରୋଧକର କାମ ଅଛି ଯେମିତି ପାକସ୍ଥଳୀରୁ ଥରେ ଖାଦ୍ୟ ପଶିଲା ମାନେ ଆଉ ଉପରକୁ ଯିବା କଥା ନୁହଁ, ସେମିତି ପାକସ୍ଥଳୀରୁ ତଳକୁ ଖାଦ୍ୟ ଖସିଲା ମାତ୍ରେ କ୍ଷୁଦ୍ରାନ୍ତ୍ରକୁ ଆଉ ଉପରକୁ ଆସିବା ଉଚିତ ନୁହେଁ। ତ ସେଇଟା ସେଥିପାଇଁ ଆମେ ଅବରୋଧକ କଥାଟା ବି ଲେଖିବା, ସେଇଟା ବି ଗଠନରେ ତାର ଯାଉଛି। ସୋ ଇଟ୍ସ ଜଷ୍ଟ ଲାଇକ୍ ଅ ଷ୍ଟପେଜ୍, ମାନେ ରୋଡ୍ରେ ଯାଉଛ, ଯଦି ତୁମକୁ ସେଇଠି ବ୍ୟାରିକେଡ୍ ଲଗାଇ ଦିଆଗଲା, ବ୍ୟାରିକେଡ୍ଟି ପେପ୍ସିନ୍ ସହିତ ଲବଣ ଆମ୍ଳ ବି ବାହାରେ ଯୋଉଟା କି ଏସିଡ୍ ଗୋଟେ। ସୋ ଏଇ ଦୁଇଟା ତମର ଅମ୍ଳ ପାଚକ ରସ କଥା କହିବ, ଯୋଉଥିରେ ପେପ୍ସିନ୍ ଓ ଏଚ୍ସିଏଲ୍ ରହିଛି, ଲବଣାମ୍ଳ ହେଉଛି ଏଚ୍ସିଏଲ୍। ଏ ଦୁଇଟା କୋଉଥିରେ ହେଲ୍ପ କରନ୍ତି, ପେପ୍ସିନ୍ ହେଲ୍ପ କରେ ତୁମର ଏନ୍ଜାଇମ୍ ଅମ୍ଳୀୟ ପରିବେଶରେ ପୁଷ୍ଟିସାର ଜାତୀୟ ଖାଦ୍ୟକୁ ସରଳ ପ୍ରୋଟିଓଜ୍ ଓ ପେପ୍ଟୋନ୍ରେ ପରିଣତ କରେ। ଲବଣାମ୍ଳ ଖାଦ୍ୟରେ ଥିବା କ୍ଷତିକାରକ ବ୍ୟାକ୍ଟେରିଆ ଗୁଡ଼ିକ ନଷ୍ଟ କରିଦିଏ। ସୋ ଏଇ ଦୁଇଟା ଜିନିଷକୁ ତୁମକୁ ଲେଖିବାକୁ ପଡ଼ିବ ହେଲା। ଏଇ ସେଥିରେ ତୁମର ପାକସ୍ଥଳୀର କାମଟି ଫିନିଶ୍ ହେଲା। ତ ଆମେ କ'ଣ କ'ଣ ଲେଖିଲେ, କୋଉଠି ଅଛି, କେମିତି ଦେଖିବାକୁ, କେତେଟା ପାର୍ଟ ତାର ଅଛି, କୋଉ କୋଉ ମସଲରେ ତିଆରି ହେଇଛି, ଅବରୋଧକ କ'ଣ ଏବଂ ପାକସ୍ଥଳୀ ଭିତରେ କୋଉ କୋଉ ଗ୍ରନ୍ଥି ଅଛନ୍ତି, ସେମାନେ କ'ଣ କାମ କରୁଛନ୍ତି, ସେତିକି ହିଁ ତୁମକୁ ଲେଖିବାର ଅଛି। ମୁଁ 5ଟା ପଏଣ୍ଟ କହିଲି, 5ଟା ପଏଣ୍ଟ ହିଁ ଲେଖିବାର ଅଛି। ଲବଣାମ୍ଳ ବା ଏଚ୍ସିଏଲ୍ ଏଇଟା ଗୋଟେ ଦେଖ, ଏଇଟା ମନେ ରଖିବ। ପୁଷ୍ଟିସାର ଖାଦ୍ୟକୁ ପେପ୍ସିନ୍ ଲବଣାମ୍ଳର ଉପସ୍ଥିତିରେ ଆମର କୋଉଠି ପାକସ୍ଥଳୀରେ ପ୍ରୋଟିଓଜ୍ ଓ ପେପ୍ଟୋନ୍ରେ ପରିଣତ କରିବ। ତା ଛଡ଼ା କ୍ଷତିକାରକ ବ୍ୟାକ୍ଟେରିଆ ବହୁତ ଥାଏ, ସେଇଟା ଲବଣାମ୍ଳର ଉପସ୍ଥିତିରେ ବ୍ୟାକ୍ଟେରିଆ ଗୁଡ଼ିକ ମରିଯାନ୍ତି, କ୍ଷତିକାରକ ବ୍ୟାକ୍ଟେରିଆ ମରିଯାନ୍ତି। ତ ଏଇଟା ତୁମର ପାକସ୍ଥଳ ଗଠନ କାର୍ଯ୍ୟ ଲେଖ, 5 ମାର୍କର ଆରାମସେ ତୁମେମାନେ ଲେଖିପାରିବ। ପାକନଳୀ ସହ ଜଡ଼ିତ ଗ୍ରନ୍ଥି ଗୁଡ଼ିକର ନାମ ଓ କାର୍ଯ୍ୟ ଲେଖ। ପାକନଳୀ ସହିତ ଜଡ଼ିତ ଗ୍ରନ୍ଥି ଗୁଡ଼ିକର ନାମ ଓ କାର୍ଯ୍ୟ ଯେତେବେଳେ ପଚାରିଛି, ସେତେବେଳେ ତୁମର ଯେତକ ଅଛନ୍ତି, ଯେତକ ଗ୍ରନ୍ଥି ଅଛନ୍ତି, ସବୁ ଗ୍ରନ୍ଥିର ନାଁ ତୁମମାନଙ୍କୁ ଲିଷ୍ଟ କରିକି ଲେଖିବାକୁ ପଡ଼ିବ। ଯେମିତି ପ୍ରଥମେ ମୁଁ ଯେମିତି ପାଟିକି ଗଲି, ତାହେଲେ ପାଟିରେ ମୁଁ କ'ଣ ଦେଖିଥିଲି, ଏଇଟା କ୍ୱେଶ୍ଚିନ୍ ନମ୍ବର କେତେ, କ୍ୱେଶ୍ଚିନ୍ ନମ୍ବର 6 ଏଇଟା। ତ ମୁଁ ପାଟିରେ ଯେଉଁଟା ଲେଖିଥିଲି, ପାଟିରେ ଯେଉଁ ଏନ୍ଜାଇମ୍ ଥିଲା ବା ଗ୍ରନ୍ଥି ଥିଲା, ସେଇଟା ଆଗ ଲେଖିବି। ଲାଳ ଗ୍ରନ୍ଥିରେ କୋଉ ଏନ୍ଜାଇମ୍, ଲାଳ ଗ୍ରନ୍ଥିରେ ହେଉଛି ଟାୟାଲିନ୍ ଅଛି ବୋଲି ମୁଁ କହିଲି, ଯୋଉଟା ଶ୍ୱେତସାରକୁ ମାଲ୍ଟୋଜ୍ରେ ପରିଣତ କରେ। ଏଇଟା ତୁମକୁ ଲେଖିବାକୁ ପଡ଼ିବ,
ଏଇଟା ସରିଲା ପାଟିରେ ଯେଉଁ ଗ୍ରନ୍ଥି ଅଛି। ସିମିଲାରଲି ପାଟିରୁ ତୁମେ ଯେତେବେଳେ ଗ୍ରାସ ନଳୀକୁ ଆସିବ ବା ଗ୍ରସନୀକୁ ଆସିବ, ଯଦି ସେଠାରେ କିଛି ଅଛି ତୁମର ଲାଳ ଗ୍ରନ୍ଥି ଭଳିଆ ଗ୍ରନ୍ଥି କିଛି ଅଛି, ତାହେଲେ ଲେଖିବ ମୋ ହିସାବରେ କିଛି ବି ନାହିଁ, କାହିଁକି ନା ସେଇଟା ସିଧା ଏପିଗ୍ଲଟିସ୍ ବା ଅଧିଜିହ୍ୱା ଦେଇ ଖାଦ୍ୟ ଗିଳିକି ଆମେ ପହଞ୍ଚୁଛେ ପାକସ୍ଥଳୀ ପାଖରେ, ତେଣୁ ଗ୍ରସନରେ କିଛି ନାହିଁ, ସେଥିପାଇଁ ଆମେ ସେଇଟାକୁ ଛାଡ଼ିଦେବା। ତ ସେଇଟାକୁ ଛାଡ଼ି ସାରିଲା ପରେ ପାଟି ପରେ ସିଧା ଆସିବ ଯେଉଁଠି ଗ୍ରନ୍ଥି ଅଛି, ସେଇଟା ହେଉଛି ପାକସ୍ଥଳୀ। ପାକସ୍ଥଳୀରେ ମୁଁ ଏବେ ତୁମକୁ କହିଲି ପାକସ୍ଥଳୀରେ କ'ଣ ଅଛି, କେଉଁ ଗ୍ରନ୍ଥି ଅଛି। ପାକସ୍ଥଳୀରେ ଅଛି ତୁମର ପାଚକ ରସ ବାହାରୁଛି, ପାଚକ ରସରେ କ'ଣ ଅଛି, ପାଚକ ରସରେ ଅଛି ପେପ୍ସିନ୍ ଆଉ ଲବଣାମ୍ଳ। ତୁ ସେ ଦୁଇଟାକୁ ଲେଖିବ, ଏବଂ ପେପ୍ସିନ୍ କ'ଣ କରୁଛି, ଲବଣାମ୍ଳ କ'ଣ କରୁଛି, ସେଇଟା ତୁମକୁ ଲେଖିବାକୁ ପଡ଼ିବ। ଲବଣାମ୍ଳ ତୁମର କ୍ଷତିକାରକ ବ୍ୟାକ୍ଟେରିଆକୁ ନଷ୍ଟ କରୁଛି, ପେପ୍ସିନ୍ ତୁମର ପୃଷ୍ଟିସାରକୁ ସରଳୀକୃତ କରିବାରେ ସାହାଯ୍ୟ କରୁଛି। ତ ଏଇଟା ତୁମକୁ ଲେଖିବାକୁ ପଡ଼ିବ। ପାକସ୍ଥଳୀ ପରେ ତୁମର କ୍ଷୁଦ୍ରାନ୍ତ୍ର ଏବଂ ବୃହଦାନ୍ତ୍ର ଅଛି। ତା ଛଡ଼ା ଯେତେବେଳେ ଖାଦ୍ୟଟି କ୍ଷୁଦ୍ରାନ୍ତ୍ରକୁ ଯାଉଥାଏ, ସେତେବେଳେ ତୁମର ପ୍ୟାନକ୍ରିଏସ୍ରୁ ବା ଅଗ୍ନାଶୟରୁ ତୁମର ଆସେ କ'ଣ, ଅଗ୍ନାଶୟରୁ ଆସେ ତୁମର ଅଗ୍ନାଶୟ ରସ ବା ପ୍ୟାନକ୍ରିଆଟିକ୍ ଜୁସ୍, ଅଗ୍ନାଶୟ ରସ ଆସେ। ଏବଂ ଲିଭରରୁ କ'ଣ ଆସେ, ଯକୃତରୁ ତୁମର ଆସେ। ଲେଖିବାକୁ ପଡ଼ିବ ପିଲାମାନେ, ଏଇଟା ଜମା ବି ତୁମେମାନେ ମିସ୍ କରିବ ନାହିଁ। କ୍ଷରିତ ପିତ୍ତ ଆସେ ବା ବାଇଲ୍ ଆସେ। ସୋ ଏ ଦୁଇଟାକ କେଉଁଠିକି ଆସନ୍ତି, ଏ ଦୁଇଟାକ ଆସନ୍ତି କ୍ଷୁଦ୍ରାନ୍ତରକୁ ତୁମକୁ ଲେଖିବାକୁ ପଡ଼ିବ। ତୁମକୁ ଲେଖିବାକୁ ପଡ଼ିବ କ୍ଷୁଦ୍ରାନ୍ତର ଯେତେବେଳେ ପହଞ୍ଚୁଛି, ସେତେବେଳେ ଏ ଅଗ୍ନାଶୟରୁ ଆସୁଛି ତୁମର ଅଗ୍ନାଶୟ ରସ, ସେମିତି ଯକୃତରୁ ଆସୁଛି ବାଇଲ୍ ବା ପିତ୍ତ। ଏତକ ଲେଖି ସାରିଲା ପରେ ତାପରେ ବାଇଲ୍ର କାମ କ'ଣ, ସେଇଟା ସ୍ନେହସାର ଜାତୀୟ ଖାଦ୍ୟର ଇମଲ୍ଫିକେସନ୍ ବା ଅଦ୍ରବୀକରଣ କରିଥାଏ, ସେଇଟା ଲେଖିବାକୁ ପଡ଼ିବ। ପିତ୍ତର କାମ ହେଉଛି ସ୍ନେହସାରର ଅବଦ୍ରବୀକରଣ, ଏଇଟା ଲେଖିବ। ଓକେ, ତାପରେ ତୁମର ଅଗ୍ନାଶୟ ରସରେ ଥାଏ ଏନଜାଇମ୍ ଓ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ଭଳି କ୍ଷାର, ଏହି କ୍ଷାର ଗୁଡ଼ିକ ଅମ୍ଳୀୟ ମଣ୍ଡଦକୁ ସାମାନ୍ୟ କ୍ଷାରୀୟ କରିଦିଏ। ଅଗ୍ନାଶୟରୁ ଯେଉଁ ଅଗ୍ନାଶୟ ରସ ବାହାରୁଛି, ସେଥିରେ ଥିବା କ୍ଷାର ତୁମର ଅମ୍ଳୀୟ ଖାଦ୍ୟକୁ କନଭର୍ଟ କରିଦିଏ କ୍ଷାରୀୟ ଖାଦ୍ୟରେ। ସୋ ଏ ସବୁ ପଏଣ୍ଟକୁ ତୁମେ ଏକାଠି କରିକି ଲେଖିବାକୁ ପଡ଼ିବ। ତା ଛଡ଼ା ତୁମର ଶେଷରେ ଜେଜୁନମ୍ ଆଉ ଇଲିୟମ୍ରେ ପାକକ୍ରିୟା ସମ୍ପୂର୍ଣ୍ଣ ହେଲା ବେଳେ ସେଥିରେ ଅବଶୋଷଣ ବି ହୋଇଥାଏ, ତେଣୁ ସେଠି ଆଉ କୌଣସି ଠାରେ ମୁଁ ଏନଜାଇମ୍ ଦେଖୁନାହିଁ। ବୃହଦନ୍ତ୍ରରେ ଏନଜାଇମ୍ ଅଛି କି ନାହିଁ, ବୃହଦନ୍ତ୍ରରେ କିଛି ବି ଏନଜାଇମ୍ ନାହିଁ, ସେଠି ଖାଲି ଯାହା ବ୍ୟାକ୍ଟେରିଆ ଗୁଡ଼ିକ ଅଛନ୍ତି। ତେଣୁ ତୁମର ଏନଜାଇମ୍ କେତୋଟି ରହିଲା, ପେପ୍ସିନ୍ ଫାର୍ଷ୍ଟ ରହିଲା, ଟାୟାଲିନ୍, ଟାୟାଲିନ୍ ପରେ ପେପ୍ସିନ୍, ପେପ୍ସିନ୍ ପରେ ଅଗ୍ନାଶୟ ରସ ବା ପ୍ୟାନକ୍ରିଏଟିକ୍ ଜୁସ୍, ଏବଂ ଡିଓ ସେଇଟା ତୁମ କ୍ଷୁଦ୍ରାନ୍ତ୍ରକୁ ଆସେ, ସେମିତି ଯକୃତରୁ ଆସେ ପିତ, ସେଇଟା ବି ଖାଦ୍ୟର ସରଳୀକରଣରେ ସାହାଯ୍ୟ କରେ। ସବୁ ଜାଗାରେ ଦେଖ, ନର୍ମାଲ୍ ଶ୍ୱେତସାରଟା ପାଟିରେ କନଭର୍ଟ ହେଇଯାଉଛି, ସରଳୀକୃତ ହେଇଯାଉଛି ଟାୟାଲିନ୍ ଦ୍ୱାରା, ପାକସ୍ଥଳୀରେ ପୁଷ୍ଟିସାରର ସରଳୀକରଣ ହେଉଛି, ଅଗ୍ନାଶୟ ଏବଂ ଯକୃତରୁ ଯେଉଁଟା ଆସୁଛି ସେଇଟା କ୍ଷୁଦ୍ରାନ୍ତ୍ରରେ ସ୍ନେହସାରର ଅବଦ୍ରବୀକରଣ କରିକି ବୃହଦନ୍ତ୍ରରେ ତାର ଅବଶୋଷଣ ହେଉଛି। ସୋ ଏଇଟା ତୁମର କ୍ୱେଶ୍ଚିନ୍ ସଲ୍ଭ ହୋଇଗଲା। ଏଇଟା ପୁରା ଜଡ଼ିତ ଗ୍ରନ୍ଥି ଗୁଡ଼ିକର ନାମ ଓ କାର୍ଯ୍ୟ ଲେଖ ପୁରା ଭଲକି ବୁଝେଇକି ଲେଖିବ, ମୁଁ ତୁମକୁ ସବୁ କହିଲି। କ୍ୱେଶ୍ଚିନ୍ 7କୁ ଯିବା, ସଂକ୍ଷିପ୍ତ ଉତ୍ତର ଦିଅ, ସହଜୀବୀୟ ପୋଷଣ କ'ଣ। ପିଲାମାନେ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଲେଣି, ଆଇ ଡୋଣ୍ଟ ଥିଙ୍କ କି ମୋତେ ଆଉ ଅଧିକା ଡିସ୍କସନ୍ କରିବା ଦରକାର। ତା ଛଡ଼ା ବହିରେ ପୁରା ପ୍ରପର୍ଲି ଲେଖିଛି, ଏଗୁଡ଼ିକ ସବୁ 2 ମାର୍କସର କ୍ୱେଶ୍ଚିନ୍ ଆସିବ। ସହଜୀବୀୟ ପୋଷଣଟି ସିମ୍ବାୟୋସିସ୍ ବୋଲି ମୁଁ କହିଥିଲି, ଆମ ପେଟରେ ଯେଉଁ ଇକୋଲି ବ୍ୟାକ୍ଟେରିଆ ରହୁଛି ତାହା ଆମର ଖାଦ୍ୟର ସରଳୀକୃତ ହେଲା ପରେ ଖାଉଛି, ଏବଂ ତା ଯୋଗୁଁ ଆମର ସେଇଟା ଗୁଡ଼୍ ବ୍ୟାକ୍ଟେରିଆ ବୋଲି ଧରାଯାଉଛି। ତା'ର ପରିମାଣ ଠିକ୍ ଥିଲାବେଳେ ଆମ ପେଟର ବଦହଜମୀ ହେଉନାହିଁ। ସୋ ସେମିତି ସହଜୀବୀୟ ପୋଷଣର ଏକ୍ଜାମ୍ପଲ୍ ଦେଇକି ବୁଝେଇକି ତୁମକୁ ଲେଖିବାକୁ ପଡ଼ିବ, ଯେଉଁଠି କେହି କାହାର କ୍ଷତି ନ କରିକି ଏକାଠି ଗୋଟିଏ ପରିସ୍ଥାନରେ ବିଭିନ୍ନ ପ୍ରକାର ଜୀବ ରହନ୍ତି, ସେଇଟାକୁ ସହଜୀବୀ ଏବଂ ପରସ୍ପରର ହେଲ୍ପ କରିକି ବା ସାହାଯ୍ୟ କରି ବଞ୍ଚନ୍ତି, ତାହାଙ୍କୁ ସହଜୀବୀୟ ପୋଷଣ କୁହାଯାଏ। ଆମର କେତେ ପ୍ରକାର କେତୋଟି ଦାନ୍ତ ଅଛି ଏଇଟା ବି ଅଲରେଡ଼ି ଡିସ୍କସନ୍ କରିସାରିଲେଣି, ସୋ ଆଇ ଡୋଣ୍ଟ ଥିଙ୍କ କି ଆଉ ଡିସ୍କସନ୍ କରିବା ଦରକାର। 4ଟି ପ୍ରି ମୋଲାର, ମୋଲାର, କ୍ୟାନାଇନ୍, ଆମେ ଏଗୁଡ଼ା ସବୁ ଡିସ୍କସନ୍ କରିସାରିଲେଣି। ଘର୍ଷଣ ଦାନ୍ତ, କର୍ଷଣ ଦାନ୍ତ,
ସବୁ ପ୍ରକାର ଦାନ୍ତ ମୁଁ ସେଇ ଭିଡ଼ିଓରେ ତୁମକୁ ଅଲରେଡ଼ି ଦେଖେଇ ସାରିଲିଣି, ଯେଉଁଥିରେ ଆମେ ପାଟିର କଥା କଥା ହେଉଥିଲେ। ତାପରେ ଯିବା ଜିଭ କେତେ ପ୍ରକାର ସ୍ୱାଦ ବାରିପାରେ, ଜିଭର ଅନ୍ୟ କାର୍ଯ୍ୟ ଗୁଡ଼ିକ କ'ଣ, ଜିଭର ତିନୋଟି କାର୍ଯ୍ୟ ବିଷୟରେ ମୁଁ ଡିସ୍କସନ୍ କରିସାରିଛି। ସୋ ସେ ଭିଡ଼ିଓଟିକୁ ଆଉ ଥରେ ଦେଖିବାର କିଛି ବି ଦରକାର ନାହିଁ। ଆଇ ହୋପ୍ ତୁମେ ଲେଖିପାରିବ ନିଜେ, ବଟ୍ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ନିଜେ ଲେଖିବାକୁ ଚେଷ୍ଟା କର। ଆମେ ଏଠି ତୁମକୁ ହେଲ୍ପ କରିବାକୁ ଅଛୁ। ଭିଡ଼ିଓଟି ଦେଖିସାରିଲା ପରେ ନିଶ୍ଚିତ ଭାବେ ସବୁ କ୍ୱେଶ୍ଚିନ୍ର ଆନ୍ସର୍ ନିଜ ଖାତାରେ ନିଜ ହ୍ୟାଣ୍ଡ ରାଇଟିଂରେ ଲେଖ। ଦ୍ୟାଟ୍ ୱିଲ୍ ଅଲସୋ ହେଲ୍ପ, ତୁମର କନଫିଡେନ୍ସ ବଢ଼ିବ ଏବଂ ଏକ୍ଜାମ୍ରେ ତୁମକୁ ଡର ଲାଗିବ ନାହିଁ। ଫୋର୍ଥ କ୍ୱେଶ୍ଚିନ୍କୁ ଯିବା, ସେଭେନ୍ ଘ, ପାକସ୍ଥଳୀରେ ଖାଦ୍ୟର ପରିଣତି ଲେଖ। ପରିଣତି ମୁଁ ତୁମକୁ ଅଲରେଡ଼ି କହିସାରିଲିଣି, ଯେଉଁଟା ମୁଁ ଦେଖେଇଥିଲି ଯେ ପୁଷ୍ଟିସାର ଜାତୀୟ ଖାଦ୍ୟକୁ ପେପ୍ସିନ୍ଟି କ'ଣ କରେ, ଅମ୍ଳୀୟ ଖାଦ୍ୟରେ ପରିଣତ କରେ, ସରଳୀକୃତ କରିକି ପ୍ରୋଟିଓଜ୍ ଓ ପେପ୍ଟୋନ୍ରେ ପରିଣତ କରେ। ବୋଧେ ତା'ର ଆମେ ଏଇଟା ଦେଖ, ଏଇଟା ଲାଷ୍ଟରେ ମୁଁ ତୁମକୁ ଦେଖେଇଥିଲି, ପୁଷ୍ଟିସାର ଜାତୀୟ ଖାଦ୍ୟଟି ପେପ୍ସିନ୍ ଓ HCL ଲବଣାମ୍ଳର ଉପସ୍ଥିତିରେ ପ୍ରୋଟିଓଜ୍ ଓ ପେପ୍ଟୋନ୍ରେ ପରିଣତ ହୁଏ। ଲବଣାମ୍ଳ କ୍ଷତିକାରକ ବ୍ୟାକ୍ଟେରିଆ ଗୁଡ଼ିକ ନଷ୍ଟ କରିଦିଏ ଏବଂ ପେପ୍ସିନ୍ଟି ପୁଷ୍ଟିସାରର ସରଳୀକରଣରେ ସାହାଯ୍ୟ କରେ। ସୋ ଏଇଟା ତୁମେମାନେ ଆରାମସେ ଲେଖିପାରିବ। ପାକସ୍ଥଳୀରୁ ଖାଦ୍ୟମଣ୍ଡ କେଉଁଠିକୁ ଯାଏ, ଖାଦ୍ୟର ଅବଶୋଷଣ ପରେ ଅବଶିଷ୍ଟ ଖାଦ୍ୟର ପରିଣତି ଲେଖ। ଏଇଟା ଆମେ ଡିସ୍କସନ୍ କରିନାହିଁ, ଏଇଟା ଡିସ୍କସନ୍ କରିବା 7-1-T। ସେଇଟା ପାକସ୍ଥଳୀରୁ ଖାଦ୍ୟମଣ୍ଡ କେଉଁଠିକୁ ଯାଏ, ଖାଦ୍ୟର ଅବଶୋଷଣ ପରେ ଅବଶିଷ୍ଟ ଖାଦ୍ୟର ପରିଣତି ଲେଖିବା। ଏଠି ଦେଖ, ମୁଁ ଅଲରେଡ଼ି ଲେଖିଛି, ପାକସ୍ଥଳୀରୁ ତରଳ ମଣ୍ଡ କ୍ଷୁଦ୍ରାନ୍ତର ଗ୍ରହଣୀକୁ ଯାଏ, ଯେଉଁଠାରେ ଅଗ୍ନାଶରୁ ଆସିଥିବା ଅଗ୍ନାଶ ରସ ବା ପ୍ୟାନକ୍ରିଏଟିକ୍ ଜୁସ୍, ଯେଉଁଥିରେ ଏନଜାଇମ୍ ଓ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ରହିଛନ୍ତି, ସେଇଗୁଡ଼ିକ ଅମ୍ଳୀୟ ଖାଦ୍ୟକୁ କ୍ଷାରୀୟ କରେ ଏବଂ ଯକୃତରୁ ଆସିଥିବା ପିତ୍ତ ସ୍ନେହସାରର ଅବଦ୍ରବୀକରଣ କରେ। ଏଇଟା ମୁଁ ଅଲରେଡ଼ି ତୁମକୁ ପଢ଼େଇ ସାରିଲିଣି, ସେମ୍ କ୍ୱେଶ୍ଚିନ୍ଟି ଆଉ ଥରେ ପଚରାଯାଉଛି। ତାପରେ ସେଇଟା କ୍ଷୁଦ୍ରାନ୍ତରରୁ ତୁମର ବୃହଦନ୍ତ୍ରକୁ ଜେଜୁନମ୍ ଦେଇକି ଶେଷ କ୍ଷୁଦ୍ରାନ୍ତ୍ର ବା ଇଲିୟମ୍ ସରଳୀକୃତ ହେଲା ପରେ ଖାଦ୍ୟର ଇଲିୟମ୍ ଠାରେ ଖାଦ୍ୟର ଶୋଷଣ ହୋଇଥାଏ। ଶୋଷଣ ହେଲା ପରେ ଏହି ନଳୀର ଭିତର ପଟର ଆଚ୍ଛାଦନରେ ଅନ୍ତ୍ର ଅଙ୍କୁର ବା ବିଲାଇ ଥାଏ, ଯେଉଁଥିରେ ଖାଦ୍ୟର ଆବଜର୍ପସନ୍ ବା ଅବଶୋଷଣ ହୁଏ। କେଉଁଠି ହୁଏ ଏଇଟା, କ୍ଷୁଦ୍ରାନ୍ତ୍ରର ଲାଷ୍ଟ ପାର୍ଟରେ ଯେଉଁଟା ହେଉଛି ଇଲିୟମ୍, ଡିଓଡିନମ୍ରେ ପଶିଲା, ପାକସ୍ଥଳୀରୁ ବାହାରିକି କ୍ଷୁଦ୍ରାନ୍ତ୍ରର ଡିଓଡିନମ୍ରେ ପଶିଲା, ଡିଓଡିନମ୍ରେ ପ୍ୟାନକ୍ରିଏଟିକ୍ ଜୁସ୍ ଆଉ ତୁମର ଲିଭରରୁ ଯକୃତରୁ ଆସିଲା ବାଇଲ୍, ସେଇଟା ଖାଦ୍ୟକୁ କ୍ଷାରରେ ପରିଣତ କଲା। ତାପରେ ଜେଜୁନମ୍ ଦେଇକି ଯେତେବେଳେ ଇଲିୟମ୍ରେ ପହଞ୍ଚିଲା, ଇଲିୟମ୍ରେ ଖାଦ୍ୟର ସରଳୀକୃତ ଖାଦ୍ୟର ଶୋଷଣ ହେଲା ଥ୍ରୁ ନଳୀର ଭିତରପଟରେ ଯେଉଁ ଅନ୍ତ୍ର ଅଙ୍କୁର ବା ବିଲାଇ ଅଛି, ବର୍ତ୍ତମାନ ସେଇ ଖାଦ୍ୟର ଅବଶୋଷଣ ସେଠାରେ ହେଲା ପରେ ତାହା ରକ୍ତ ଦ୍ୱାରା ବାହିତ ହୋଇକି ଯକୃତରେ ପହଞ୍ଚେ ଏବଂ ସେଠାରେ ଶକ୍ତିମୋଚନ ଓ ଅନ୍ୟାନ୍ୟ କାର୍ଯ୍ୟରେ ନିୟୋଜିତ ହୁଏ। ରକ୍ତରେ ଯାଇକି ମିଶିଲା ପରେ ଏହାକୁ ଆତ୍ମୀକରଣ କୁହାଯାଏ। ତଥାପି ଭିଡ଼ିଓଟି ଆଉ ଥରେ ଚଲେଇ ଦେଉଛି, ସୋ ଦ୍ୟାଟ୍ ତୁମର କିଛି ଡାଉଟ୍ ରହିବନି, କିନ୍ତୁ ମୁଁ ଯାହା ଯାହା ପଏଣ୍ଟ କହିଲି ସେଗୁଡ଼ିକ ନିଶ୍ଚିତ ଭାବେ ଲେଖିବ। ସରଳୀକୃତ ଖାଦ୍ୟର ମୋଷ୍ଟ ସବୁତକ ଖାଦ୍ୟର ଯେଉଁ ପୁରା 90% ଶୋଷଣ କେଉଁଠି ହୁଏ ଯଦି ପଚରା ହେବ, ତାହେଲେ ତୁମେ ଇଲିୟମ୍ ବା ଶେଷ କ୍ଷୁଦ୍ରାନ୍ତ୍ର ବୋଲି ଲେଖିବ। ସେଠାରେ ହିଁ ପାକକ୍ରିୟା ସମ୍ପୂର୍ଣ୍ଣ ହୁଏ ଏବଂ ସରଳୀକୃତ ଖାଦ୍ୟର ଶୋଷଣ ହୋଇଥାଏ। ଏହା ଭିତର ଆଚ୍ଛାଦନରେ ଥିବା ନଳୀର ଭିତରପଟ ଆଚ୍ଛାଦନରେ ଥିବା ଅନ୍ତ୍ର ଅଙ୍କୁର ବା ଭିଲାଇ ଥାଏ, ସେଠାରେ ଖାଦ୍ୟର ଅବଶୋଷଣ ହୋଇଥାଏ। ଅବଶୋଷଣକୁ ଆମେ ଆବଜର୍ପସନ୍ କହୁ। ଏଇ ନାଁ ଗୁଡ଼ିକ ତୁମେମାନେ ପ୍ଲିଜ୍ ମନେ ରଖିବ। ଶେଷ କ୍ଷୁଦ୍ରାନ୍ତ୍ରଟି ବେଳକୁ ସରଳୀକୃତ ଖାଦ୍ୟର ଶୋଷଣ ହୋଇଥାଏ ଏବଂ ଭିତରପଟ ଆଚ୍ଛାଦନରେ ଥିବା ଅନ୍ତ୍ର ଅଙ୍କୁର ଗୁଡ଼ିକ ଯେଉଁଗୁଡ଼ିକ ଏମିତି ଆଙ୍ଗୁଠି ଭଳିଆ ଏମିତି ମୋଡ଼ି ମୋଡ଼ି ହେଇକି ରହିଥାନ୍ତି, ସେଗୁଡ଼ିକ ଖାଦ୍ୟର ଅବଶୋଷଣ କରିକି ଷ୍ଟୋରେଜ୍ ସ୍ପେସ୍ରେ ବି ଏଇ ଭିତରପଟେ ରଖନ୍ତି ଏବଂ ସୋ ତୁମେ ଦେଖିସାରିଲଣି କେମିତି ଆମେ ଲେଖିଲେ ଆରାମସେ ଏଗୁଡ଼ିକ ପଏଣ୍ଟ ୱାଇଜ୍ ତଳକୁ ତଳ କରିକି ପିଲାମାନେ କପିରେ ନିଶ୍ଚିତ ଲେଖିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ୱାନ୍ ଯାଏ କରିଥିଲେ, ଚଟି ହେଉଛି ଆଲୋକ ପ୍ରକ୍ରିୟା ବୁଝାଅ। ମୁଁ ଭାବୁନି ଯେ ଆଉ ଆଲୋକ ପ୍ରକ୍ରିୟାଟି ବୁଝେଇବା ଦରକାର, ଆମେ ଅଲରେଡ଼ି ଏଇଟା ଡିସ୍କସନ୍ କରିଛେ। ଆଲୋକ ପ୍ରକ୍ରିୟାଟି ଲେଖିଲା ବେଳେ ପ୍ରଥମେ ସୂର୍ଯ୍ୟାଲୋକରେ ସେଇଟା କରାଯାଉଛି, ସେଇଟା ଲେଖିବ। ତାପରେ ତୁମେମାନେ ଲେଖିବ ଯେ ଆଲୋକ ପ୍ରକ୍ରିୟାରେ କିଭଳି କ୍ଲୋରୋଫିଲ୍ ଜଳ ଆଲୋକ ମିଶିକି ସେମାନେ କ୍ଲୋରୋଫିଲ୍ ଅଣୁକୁ ଅଧିକ ଶକ୍ତି ସମ୍ପନ୍ନ କରିକି ଉତ୍ତେଜନା ସୃଷ୍ଟି କରନ୍ତି ଏବଂ ଗୋଟିଏ ଇଲେକ୍ଟ୍ରନ୍ ବାହାରି ଥାଇଲାକଏଡ଼୍
ଆଇନର ଝିଲିରେ ଉଜ୍ଜାନ ଆୟନକୁ ପ୍ରବାହିତ କରାଇଥାଏ। ତାପରେ ଏହା ଏକ ନିମ୍ନ ଶକ୍ତି ଜାରିତ ନିକୋଟିନାମାଇଡ୍ ଆଡେନାଇନ୍ ଡାଇକ୍ ନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍ରେ ପରିଣତ ହୁଏ, ଯେଉଁଟାକି ଗୋଟିଏ ଆୟନ, ଏବଂ ତାହାକୁ ବିଜାରିତ କରିକି NADPH ପରିଣତ କରିଥାଏ। NADP+ ଉଚ୍ଚ ଶକ୍ତି ସମ୍ପୂର୍ଣ୍ଣ ହୋଇଥିଲା ବେଳେ NADPH ନିମ୍ନ ଶକ୍ତି ସମ୍ପୂର୍ଣ୍ଣ, ଏବଂ ଏହା ATPase ଏନ୍ଜାଇମ୍ ଦ୍ୱାରା ଆଡିନୋସିନ୍ ଡାଇଫସ୍ଫେଟ୍ ଭଳି ଏକ ଉଚ୍ଚ ଶକ୍ତି ସମ୍ପୂର୍ଣ୍ଣ ଜିନିଷକୁ ATPରେ ପରିଣତ କରେ। ଉଭୟ ATP ଓ NADPH ମିଶିକି ଆଲୋକ ଶ୍ଲେଷଣ ଶକ୍ତି ଗଠନ କରନ୍ତି, ଯେଉଁଟାକି ପୁଣି ଅନ୍ଧକାର ପ୍ରକ୍ରିୟାରେ କାମରେ ଲାଗେ। ସୋ ସେଇଟା ମୁଁ ଅଲରେଡ଼ି ପଢ଼ାଇ ସାରିଛି, ଯେତେବେଳେ ଫାର୍ଷ୍ଟ ଭିଡ଼ିଓ ଆଲୋକ ଶ୍ଲେଷଣ କଲି ଫାର୍ଷ୍ଟ କ୍ୱେଶ୍ଚିନ୍ଟି, ସେତେବେଳେ ହିଁ ତୁମକୁ କହିସାରିଛି। ସୋ ସେଇଟା ତୁମେମାନେ ଲେଖିପାରିବ ବା ପୂର୍ବ ଭିଡ଼ିଓଟି ରେଫର୍ କଲେ ମଧ୍ୟ ତୁମେମାନେ ପାଇପାରିବ। ଆଲୋକ ଶ୍ଲେଷଣରେ ରୁବିସ୍କୋର ଭୂମିକା ବୁଝାଅ। ରୁବିସ୍କୋର ଭୂମିକା କ'ଣ? ରୁବିସ୍କୋର ଭୂମିକା ହେଉଛି ଯେ ରୁବିସ୍କୋ ଅନ୍ଧକାର ପ୍ରକ୍ରିୟାରେ କାମରେ ଆସିଥାଏ। ଏହା ଏକ ପ୍ରକାର ଜୈବ ତ୍ୱରକ ବା ଏନ୍ଜାଇମ୍। ତ ଆମେ ସେଇଟା ଫୁଲ୍ ମୁଁ ତୁମମାନଙ୍କ ପାଇଁ ଆଉଥରେ ଲେଖିଦେଉଛି। ଆମେ ଗୋଟେ ଅଲରେଡ଼ି ଡିସ୍କସନ୍ କରିସାରିଛେ ରୁବିସ୍କୋ କ'ଣ, ଇମ୍ପୋର୍ଟାନ୍ସ କ'ଣ। ଇମ୍ପୋର୍ଟାନ୍ସଟି ଲେଖିବା ପାଇଁ ପ୍ରଥମେ ତୁମେ ରୁବିସ୍କୋ ଲେଖିକି ତା କେଉଁଠି କାମ ଦିଏ, ଏଇଟା ଅନ୍ଧକାର ପ୍ରକ୍ରିୟାରେ କାମ ଦିଏ ବୋଲି ଲେଖିବ। ଆଲୋକ ସଂଶ୍ଲେଷଣର ଅନ୍ଧକାର ପ୍ରକ୍ରିୟା କୌଣସି ପଏଣ୍ଟଟି ଛାଡ଼ିବ ନାହିଁ, ସବୁକୁ ତଳକୁ ତଳ ମୁଁ ଯେମିତି ଲେଖୁଛି। ଆଲୋକ ସଂଶ୍ଲେଷଣରେ ଅନ୍ଧକାର ପ୍ରକ୍ରିୟାରେ ରୁବିସ୍କୋ ରୁବିସ୍କୋ ମହତ୍ତ୍ୱପୂର୍ଣ୍ଣ ଅଟେ ବୋଲି ଲେଖିବ। ହେଲା, ଏଇଟା ଲେଖି ସାରିଲା ପରେ ତୁମେମାନେ ଲେଖିବ ଯେ ଏହା ଏକ ଏନ୍ଜାଇମ୍ ବା ଜୈବ ତ୍ୱରକ। ଏନ୍ଜାଇମ୍, ଜୈବ ତ୍ୱରକ, ଯାହା ଲେଖ ବା ଦୁଇଟା ଯାକ ବି ଚାହିଁଲେ ଲେଖିପାରିବ। ଏଗୁଡ଼ିକ ମୁଁ ଆଗରୁ ପଢ଼େଇଛି ବୋଲି ଆଉ ସ୍ପେସିଫିକାଲି ତୁମକୁ କହୁନି। ବର୍ତ୍ତମାନ ରୁବିସ୍କୋର ସାହାଯ୍ୟରେ ଲେଖିବ। ରୁବିସ୍କୋର ସାହାଯ୍ୟରେ କ'ଣ ହୁଏ ନା, ପ୍ରଥମେ କାର୍ବନ୍ ଡାଇଅକ୍ସାଇଡ୍ ଜୈବ ପଦାର୍ଥ ସହ ବିବନ୍ଧିତ ହୋଇକି ଜୈବ ପଦାର୍ଥ ସହ ବିବନ୍ଧିତ ହୁଏ, ବାନ୍ଧି ହୁଏ, ବିବନ୍ଧିତ ହୋଇକି କ୍ରମଶଃ ଗ୍ଲୁକୋଜରେ ପରିଣତ ହୁଏ। ତେଣୁ କ୍ରମଶଃ ପାର୍ଟଟା ବି ଛାଡ଼ିବ ନାହିଁ, ଏଇଟା ଧୀରେ ଧୀରେ ପରିଣତ ହୁଏ। ଏଠି ଧୀରେ ଧୀରେ ରୁବିସ୍କୋଟି କାମ କରେ। ସୋ ରୁବିସ୍କୋର ସାହାଯ୍ୟଟିକୁ ତୁମକୁ ପୁରା ଲେଖିବାକୁ ପଡ଼ିବ। ଏହା ପ୍ରଥମେ କାର୍ବନ୍ ଡାଇଅକ୍ସାଇଡ୍ ସହିତ ମିଶିଯାଏ, ସୋ ଦ୍ୟାଟ୍ କାର୍ବନ୍ ଡାଇଅକ୍ସାଇଡ୍ର ଧୀରେ ଧୀରେ ସେ ଜୈବ ପଦାର୍ଥ ସହିତ ମିଶିବ, ବିବନ୍ଧିତ ହେବ ଏବଂ କ୍ରମଶଃ ଗ୍ଲୁକୋଜରେ ପରିଣତ ହେବ। ତେଣୁ ରୁବିସ୍କୋର କାମ ହେଉଛି ଗୁରୁତ୍ୱପୂର୍ଣ୍ଣ। ଏହା ପ୍ରକ୍ରିୟାକୁ ପ୍ରଭାବିତ କରେ କିନ୍ତୁ ନିଜେ ପରିବର୍ତ୍ତିତ ହୋଇନଥାଏ। ଅନ୍ଧକାର ପ୍ରକ୍ରିୟାରେ କାହିଁକି ରୁବିସ୍କୋ ବା କ୍ୟାଟାଲିଷ୍ଟର ଦରକାର ହେଉଛି, କାହିଁକି ନା ଅନ୍ଧକାର ପ୍ରକ୍ରିୟାରେ ସୂର୍ଯ୍ୟାଲୋକ ନାହିଁ, ତେଣୁ ଯଥେଷ୍ଟ ଶକ୍ତି ମିଳେ ନାହିଁ। ସେଥିପାଇଁ ରୁବିସ୍କୋ ଭଳି ଏକ ଏନ୍ଜାଇମ୍ର ରିକ୍ୱାୟାରମେଣ୍ଟ ହେଉଛି ବା ଜୈବ ତ୍ୱରକର ରିକ୍ୱାୟାରମେଣ୍ଟ ହେଉଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଶୂନ୍ୟ ସ୍ଥାନ ପୂରଣ କର। କ୍ୱେଶ୍ଚିନ୍ 7ରେ ଯେଉଁ 6ଟି ଲେଖା ହେଲା ଆଲୋକ ସଂଶ୍ଲେଷଣରେ ରୁବିସ୍କୋର ଭୂମିକା, ଏଇଟା ପ୍ରାୟ 2-3 ମାର୍କର କ୍ୱେଶ୍ଚିନ୍ ଆସିପାରେ। ତେଣୁ ଏଇଟା ଅନ୍ଧକାର ପ୍ରକ୍ରିୟାରେ କାମ ଦିଏ ଏକ ଜୈବ ପ୍ରକ୍ରିୟା, ଜୈବ ତ୍ୱରକ ବୋଲି ନିଶ୍ଚିତ ଭାବେ ଲେଖିବ। ଏ 2ଟା ପଏଣ୍ଟ ନିଶ୍ଚିତ। ତାପରେ କାର୍ବନ୍ ଡାଇଅକ୍ସାଇଡ୍ ସହିତ ମିଶିକି ସେ ଗ୍ଲୁକୋଜରେ କନ୍ଭର୍ଟ ହୁଏ ଧୀରେ ଧୀରେ ବୋଲି ଲେଖିପାରିବ, ଯେଉଁଟାକି ସ୍ଲୋ ରିଆକ୍ସନ୍ ବା ଗୋଟେ ଧୀର ପ୍ରକ୍ରିୟା। 8 ନମ୍ବର କ୍ୱେଶ୍ଚିନ୍ରେ ଶୂନ୍ୟ ସ୍ଥାନ ପୂରଣ କର। ପାକସ୍ଥଳୀର ଉପର ଅଂଶକୁ କାର୍ଡିଆକ୍ ଷ୍ଟୋମାକ୍, ତଳ ଅଂଶକୁ କୋଉ ଷ୍ଟୋମାକ୍ କୁହାଯାଏ? ଆମେ ଅଲରେଡ଼ି ପଢ଼ିଛେ, ଆନ୍ସର୍ ମୁଁ କରିଛି। ତଳଟାକୁ କୁହାଯାଏ ତୁମର, ଉପରଟାକୁ କୁହାଯାଏ କାର୍ଡିଆକ୍ ଷ୍ଟୋମାକ୍, ଯେଉଁଟା ତଳେ ରହିଲା ତାକୁ କହିବା ଆମେ ପାଇଲୋରିକ୍ ଷ୍ଟୋମାକ୍। ତାପରେ ଖକୁ ଯିବା। ମଲାଙ୍ଗ, ନିର୍ମୂଳି ଆଦି ଡ୍ୟାସ୍ ଉଦ୍ଭିଦ ଅଟନ୍ତି, କେଉଁ ଉଦ୍ଭିଦ ଅଟନ୍ତି?
ତ ତୁମେମାନେ ଯେତେବେଳେ ଦେଖିବ ଆମେ ପଢ଼ିଥିଲେ ପୋଷଣରେ, ଯେତେବେଳେ ପରଭୋଜି ପୋଷଣ ପଢ଼ିଥିଲେ, ମଲାଙ୍ଗ ନିର୍ମୂଳି କଥା ମୁଁ କେଉଁଠି କହିଥିଲି, ଯେଉଁଠି ମୁଁ କହିଥିଲି ଯେ ଯେଉଁମାନେ ଅନ୍ୟ ପରଜୀବୀୟ ପୋଷଣରେ ମୁଁ କହିଥିଲି, ଯେଉଁମାନେ ବାହାର ପଟେ ରହନ୍ତି ବାହ୍ୟ ପରଜୀବୀ, ସେମାନଙ୍କୁ ଆମେ କହିବା ମଲାଙ୍ଗ ନିର୍ମୂଳି ସେଥିରେ ଯିବେ, କାହିଁକି ନା ସେମାନେ ଭୋଜଦାତାର ଆଶ୍ରୟରେ ରହିକି ତାର ଅନିଷ୍ଟ କରିଥାନ୍ତି, ତେଣୁ ସେମାନେ ପରଜୀବୀୟ ପୋଷଣର ଅନ୍ତର୍ଭୁକ୍ତ। ଲାଳରେ ଡ୍ୟାସ ନାମକ ଏନଜାଇମ୍ ଥାଏ। ଲାଳରେ କେଉଁ ଏନଜାଇମ୍ ଥାଏ? ଟାଲିନ ଏନଜାଇମ୍ ଥାଏ। ଆମେ ଅଲରେଡ଼ି ପଢ଼ିଛେ ଖାଦ୍ୟ ପବନକୁ ଯେ ଯାହା ବାଟରେ ଚାଳନ କରିବା ପାଇଁ ଗ୍ରସନୀରେ କ'ଣ ରହିଛି? ଅଧିଜୀବା ରହିଛି, ଏପିଗ୍ଲଟି, ସେଇଟା ଆଗରୁ ପଢ଼େଇଥିଲି, ଏବେ ବି କହୁଛି। ପିତ୍ତ ସ୍ନେହସାର ଜାତୀୟ ଖାଦ୍ୟର ଡ୍ୟାସ କରାଇଥାଏ। ଅବଦ୍ରବୀକରଣ ଏଇ ନାଁଟି ଏବେ ହିଁ ପଢ଼େଇଛି, ଯେଉଁଟା ପାକସ୍ଥଳୀକୁ କ୍ଷୁଦ୍ରାନ୍ତର ଯିବା ପୂର୍ବରୁ, ସରି, କ୍ଷୁଦ୍ରାନ୍ତରରେ ପିତ୍ତ ଯେଉଁ ଆସେ ଲିଭରରୁ, ସେଇଠି ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ ହୋଇଥାଏ। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 9କୁ ଯିବା। ଠିକ୍ ଉତ୍ତର ବାଛ। ଆଲୋକ ସେଶନରେ ଆଲୋକ ପ୍ରକ୍ରିୟା ପାଇଁ ନିମ୍ନୋକ୍ତ କେଉଁ ଉପାଦାନର ଆବଶ୍ୟକତା ନଥାଏ? ଜଳ, ଆଲୋକ, ଅଙ୍ଗାରକାମ୍ଳ, ପତ୍ରହରିତ, କେଉଁଟାର ନଥାଏ? ପିଲାମାନେ କହିପାରିବ କି ଆଲୋକ ପ୍ରକ୍ରିୟା ପାଇଁ କେଉଁ ଉପାଦାନର ଆବଶ୍ୟକତା ନଥାଏ? ଆମେ ସବୁବେଳେ ପଢ଼ିଛେ ଯେ ଆଲୋକ ପ୍ରକ୍ରିୟା ପାଇଁ କ୍ଲୋରୋଫିଲ୍ ନିହାତି ଦରକାର, ଜଳ ନିହାତି ଦରକାର, ଆଲୋକ ନିହାତି ଦରକାର, ଅଙ୍ଗାରକାମ୍ଳଟି ନିହାତି ଭାବେ ଦରକାର ଅନ୍ଧକାର ପ୍ରକ୍ରିୟାରେ, ତେଣୁ ଏଇଟା ଆଲୋକ ପ୍ରକ୍ରିୟା ପାଇଁ ଦରକାର ନାହିଁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଅନ୍ଧକାର ପ୍ରକ୍ରିୟାରେ ଗୋଟିଏ ଗ୍ଲୁକୋଜ୍ ପ୍ରସ୍ତୁତ କରିବା ପାଇଁ କେତୋଟି କାର୍ବନ୍ ଡାଇଅକ୍ସାଇଡ଼ର ଦରକାର ପଡ଼ିଥାଏ? ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚିନ୍। ଏଇଟା ଆମେ ପ୍ରଥମେ ଇଗ୍ନୋର କରିଦେଇପାରିବା, ମେ ବି ଆମେ ଇଗ୍ନୋର କରିଦେଇପାରୁ, ସେଥିପାଇଁ ସେ ପଚାରିଲା ଅନ୍ଧକାର ପ୍ରକ୍ରିୟାରେ ଗୋଟିଏ ଗ୍ଲୁକୋଜ୍ ପ୍ରସ୍ତୁତ କରିବା ପାଇଁ କେତୋଟି କାର୍ବନ୍ ଡାଇଅକ୍ସାଇଡ଼ର ଦରକାର ପଡ଼େ? କାର୍ବନ୍ ଡାଇଅକ୍ସାଇଡ଼ ପାଇଁ 6ଟି କାର୍ବନ୍ ଡାଇଅକ୍ସାଇଡ଼ ଦରକାର ପଡ଼େ ବୋଲି ଆମେ ଲେଖିବା। 3, 4, 12 କିଛି ନୁହେଁ, 6ଟି କାର୍ବନ୍ ଡାଇଅକ୍ସାଇଡ଼ ଦରକାର ପଡ଼େ, କାହିଁକି ନା ସି ତୁମେ ଗ୍ଲୁକୋଜ୍ଟା C6, ସୋ 6ଟି ଗ୍ଲୁକୋଜ୍, ଗ୍ଲୁକୋଜ୍ରେ 6ଟି କାର୍ବନ୍ ଅଛି, ତେଣୁ କାର୍ବନ୍ ଡାଇଅକ୍ସାଇଡ଼ 6ଟି ଅଣୁ ଦରକାର ପଡ଼ିବ। ଥାଇଲାକଏଡ଼ ଝିଲ୍ଲିରେ ପ୍ରବାହିତ ହେଉଥିବା ଇଲେକ୍ଟ୍ରନ୍ ପରିଶେଷରେ କେଉଁଠାରେ ପହଞ୍ଚିଥାଏ? କେଉଁଠାରେ ପିଲାମାନେ ପହଞ୍ଚିଥାଏ? ସେଇଟା ଆଲୋକ ପ୍ରକ୍ରିୟାରେ ଆମେ ଅଲରେଡ଼ି ପଢ଼ିଛେ ଯେ ଥାଇଲାକଏଡ଼ ଝିଲ୍ଲିରେ ପ୍ରବାହିତ ହେଉଥିବା ଇଲେକ୍ଟ୍ରନ୍ ସେ କ'ଣ କରେ? ସମ୍ପୂର୍ଣ୍ଣ ଜାରିତ, ଏହା ନିମ୍ନ ଶକ୍ତି ସମ୍ପୂର୍ଣ୍ଣ, ନିମ୍ନ ଶକ୍ତି ସମ୍ପନ୍ନ ନିକୋଟିନାମାଇଡ଼ NADA+ ଯେଉଁଟା ଅଛି ସହକାରକରେ ପହଞ୍ଚି ଏହାକୁ ବିଜାରିତ କରିକି ଏହାକୁ NADPH କରେ, NADPH କରେ, ସେଥିପାଇଁ କେଉଁଠାରେ ପହଞ୍ଚିଥାଏ? ଏହା NADPHରେ ପହଞ୍ଚିଥାଏ। ଇଲେକ୍ଟ୍ରନ୍ ପ୍ରବାହ ସମୟରେ ଥାଇଲାକଏଡ଼ ଭିତରକୁ ପ୍ରବାହିତ ଉଦ୍ଯାନ ଥାଇଲାକଏଡ଼ରୁ ହିଁ ବାହାରିଥାଏ। ସୋ ଝିଲ୍ଲିରେ ଥିବା ATPH ଏନ୍ଜାଇମ୍ ଦ୍ୱାରା ଆଡିନୋସିନ୍ ଡାଇଫସ୍ଫେଟ୍ ADP ଏକ ଉଚ୍ଚ ଶକ୍ତି ସମ୍ପୂର୍ଣ୍ଣ ATPରେ ପରିଣତ ହୁଏ। ATPରେ ତାହେଲେ ଇଲେକ୍ଟ୍ରନ୍ର କିଛି କାମ ନାହିଁ, ଏଇଟା ସେକେଣ୍ଡ ହେବ। ଥାଇଲାକଏଡ଼ ଝିଲ୍ଲିରେ ପ୍ରବାହିତ ହେଉଥିବା ଇଲେକ୍ଟ୍ରନ୍ NADP+କୁ NADPHରେ ପରିଣତ କରେ, କାହିଁକି ନା ତାକୁ ବିଜାରିତ କରିଥାଏ ହାଇଡ୍ରୋଜେନ୍ ସାଙ୍ଗରେ ମିଶିକି। ଘକୁ ଯିବା। ଆଲୋକ ଶ୍ଳେଷଣକୁ ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା ଭାବରେ କିଏ ବି ପ୍ରଥମେ ବିଭକ୍ତ କରିଥିଲେ? ଏ ନାଁଟି ମୁଁ ଆଗରୁ କହିଛି, ବ୍ଲାକମ୍ୟାନ୍ ବୋଲି ଜଣେ ବୈଜ୍ଞାନିକ 1905 ଆଲୋକ ଶ୍ଳେଷଣକୁ ଆଲୋକ ପ୍ରକ୍ରିୟା ଏବଂ ଅନ୍ଧକାର ପ୍ରକ୍ରିୟା ଦୁଇ ଭାଗରେ ବିଭକ୍ତ କରିଥିଲେ। ମରୁ ଉଦ୍ଭିଦମାନେ କେଉଁ ସମୟରେ ବାୟୁମଣ୍ଡଳରୁ କାର୍ବନ୍ ଡାଇଅକ୍ସାଇଡ଼ ଗ୍ରହଣ କରିଥାନ୍ତି? କେଉଁ ସମୟରେ? ତୁମେମାନେ ପଢ଼ିଥିବ ସବୁ ଜିନିଷ, ମୁଁ ତ ସବୁ ଆନ୍ସର୍ ତୁମମାନଙ୍କୁ କହିଦେଉଛି। ମୁଁ ତୁମକୁ ଏଇଟା ବି କହିଛି ଯେ ଅନ୍ଧକାର ପ୍ରକ୍ରିୟାଟି ଆଲୋକ ପ୍ରକ୍ରିୟା ସହ ଇଏରେ ଚାଲିଥାଏ, କିନ୍ତୁ ମରୁ ଉଦ୍ଭିଦମାନେ ସେମାନଙ୍କର ଷ୍ଟୋମାଟା ଯଦି ଖୋଲା ରଖିକି କାର୍ବନ୍ ଡାଇଅକ୍ସାଇଡ଼ ନେବେ, ତାହେଲେ ଦିନରେ ସୂର୍ଯ୍ୟାଲୋକରେ ଜଳ ସଂରକ୍ଷଣ ହୋଇପାରିବ ନାହିଁ, ସେଥିପାଇଁ ସେମାନେ କ'ଣ କରନ୍ତି ନା ସେମାନେ ରାତିରେ ହିଁ କାର୍ବନ୍ ଡାଇଅକ୍ସାଇଡ଼ ନିଅନ୍ତି ଏବଂ ପତ୍ରର କୋଷମାନଙ୍କରେ ଏହାକୁ ଜୈବିକ, ଦିନରେ ସେମାନେ କାର୍ବନ୍ ଡାଇଅକ୍ସାଇଡ଼ ଗ୍ରହଣ କରନ୍ତି, ରାତିରେ ସେମାନେ ଅନ୍ଧକାର ପ୍ରକ୍ରିୟାରେ ଆଲୋକ ଶ୍ଳେଷଣ କରିଥାନ୍ତି, କାହିଁକି ନା ନହେଲେ ଦିନବେଳେ ଯଦି ତାଙ୍କ ଷ୍ଟୋମାଟା ଖୋଲିଦେବେ ତାହେଲେ ଜଳ ସଂରକ୍ଷଣ ହୋଇପାରିବ ନାହିଁ।
ତେଣୁ ସେମାନେ ଦିନ ସମୟରେ ହିଁ କାର୍ବନ୍ ଡାଇଅକ୍ସାଇଡ଼୍ ଗ୍ରହଣ କରନ୍ତି, କିନ୍ତୁ ତାକୁ ସଂରକ୍ଷଣ କରିକି ରଖିଥାନ୍ତି ଏବଂ ଷ୍ଟୋମାଟାଟି ବନ୍ଦ ରଖିଥାନ୍ତି। ତ ଆଜିର ଭିଡ଼ିଓଟି ଏଇଠି ଫିନିଶ୍ ହେଲା। ଫାର୍ଷ୍ଟ ଚାପ୍ଟର ଆମେ ଫିନିଶ୍ କରିଛେ ପୋଷଣ। ମୁଁ ଆଶା କରୁଛି ସବୁ କ୍ୱେଶ୍ଚିନ୍ର ଆନ୍ସର୍ ମୁଁ ଠିକ୍ ଠିକ୍ କିମ୍ବା ତୁମର ଏକ୍ସପେକ୍ଟେସନ୍ ହିସାବରେ ଦେଇଛି। ଯଦି କିଛି ଡାଉଟ୍ ଥାଏ ତାହେଲେ ନିଶ୍ଚିତ ଆମକୁ ଲେଖି ଜଣାଇବ। ତାପରେ ଆମେ ନେକ୍ସଟ ଦ୍ୱିତୀୟ ଅଧ୍ୟାୟରେ ଶ୍ୱସନ କରିବା। ଶ୍ୱସନ ଚାପ୍ଟରଟି ପଢ଼ିକି ତାପରେ ପ୍ରଶ୍ନ ଉତ୍ତର ଭିଡ଼ିଓକୁ ଆସିଲେ ଭଲ ହେବ। ଆଉ ଗୋଟିଏ କଥା କହୁଛି, କେତେ ମାର୍କ ଅଛି, କିଭଳି ଲେଖିବାର ଅଛି, ସବୁ ଜିନିଷ ମୁଁ ତୁମମାନଙ୍କୁ କହିସାରିଛି। ୟୁ ପ୍ଲିଜ୍ ଡୁ ଇଟ୍ ଆକର୍ଡିଂଲି। ୱି ୱିଲ୍ ଏଗେନ୍ ମିଟ୍ ଇନ୍ ସେକେଣ୍ଡ ଚାପ୍ଟର। ଟେକ୍ କେୟାର, ହାଭ୍ ଅ ଗୁଡ୍ ଡେ।